ମ୍ୟାଡାମ ନମସ୍କାର। ହଁ ମ୍ୟାଡାମ, ନମସ୍କାର। ମୁଁ ମୋ ଭଉଣୀ, ମା ସମସ୍ତଙ୍କୁ ନେଇକି ବସିଛି। ଆଉ ମାଉସୀ ମୋର ପ୍ରଣାମ, ଭଉଣୀକୁ ବି ନମସ୍କାର। ଆଜ୍ଞା ଆଜ୍ଞା, ହଁ। ନମସ୍କାର। ସନ୍ଧ୍ୟା, ଇଏ ହଉଛି ରାହୁଲ ପଣ୍ଡା, ମୋ ଷ୍ଟୁଡେଣ୍ଟ, ଆଉ ଆଚ୍ଛା। ସରିତା ହ୍ୟାଲୋ। ପଣ୍ଡା ହଉଛନ୍ତି ମ୍ୟାଡାମ ତା ମା। ଆଉ ସିଏ ବହୁତ କିଛି ଜାଣିଛନ୍ତି ଘର ଚର୍ଚ୍ଚା ଉପରେ, ତେଣୁ କିଛି ଯଦି ଦରକାର ତାହେଲେ ପଚାରି ପାର। ହଁ ନିହାତି, ମୁଁ ସେସନ ଟା ଷ୍ଟାର୍ଟ ହେଲା ପରେ ଶୁଣିଲା ପରେ ପଚାରିବି। ହଁ ହଁ ହଁ। ହଁ ମ୍ୟାଡାମ ନମସ୍କାର। ନମସ୍କାର। Thank you. Rita ମତେ କହୁଥିଲେ ଆପଣଙ୍କ ବିଷୟରେ ବହୁତ, ତ ମୁଁ ବି ଲିଙ୍କ ଟା ସେୟାର କରିଛି। ମୋର ମାନେ ଭଉଣୀ ମାନେ ବି ଅଛନ୍ତି, ରାଧା, କାରଣ ସିଏ ଏବେ ଜଏନ କରିବ। ଆଜ୍ଞା ମ୍ୟାଡାମ, ଧନ୍ୟବାଦ। ହଁ। Thank you. ଆଚ୍ଛା ଆଚ୍ଛା, ହଁ ହଁ, ଦେବାଶିଷ ସାର୍ ନମସ୍କାର। ଅଟକି ଗଲା। ଆଚ୍ଛା ଆଚ୍ଛା, ହଁ ନମସ୍କାର ସାର୍। ନମସ୍କାର। ହଁ ହଁ। ରୀତା ମ୍ୟାମ୍ ଆମର ଷ୍ଟୁଡେଣ୍ଟ କାଉନସିଲର ଥିଲେ ନିଷ୍ଟରେ। She was the head of counseling department. Now she's in Vellore, Vellore Institute of Technology. She heads the counseling there, the entire student counseling. Thank you. Then a student, a friend among us. So, it's really nice to see you all. So I mean, 2-3 minutes to start kariba, but first of all, starting jo session ଟା ହେଇଥିଲା last Sunday, ତାକୁ ଆଜିର comparison ରେ ବହୁତ message ଆସିଛି ଆମ ପାଖକୁ। ଏଇଟା ବହୁତ ଖୁସିର ବିଷୟ କି ଆମମାନଙ୍କୁ ବହୁତ ଜଣ approach ବି କରିଛନ୍ତି next session ପାଇଁ। Already ଆଗାମୀ 2-3ଟା session ପାଇଁ ଆମ ପାଖକୁ request ଆସି ସାରିଛି ବିଭିନ୍ନ ବିଭିନ୍ନ topic ଉପରେ। ଆଉ ବହୁତ ଜଣ last time join ବି କରିଥିଲେ, ଯୋଉମାନେ Zoom through ରୁ join କରିନଥିଲେ, online web Chrome browser through ରୁ join କରିଥିଲେ, ଯୋଉଟା ଯୋଗୁ ଆମକୁ ନାଁ ମିଳି ପାରିନଥିଲା, but ବହୁତ ଭଲ response ଆସିଛି last time ର feedback ଯୋଗୁ। ଏଥର ବି ହୁଏତ ଅଲରେଡି 10 ଜଣ ଜଏନ୍ କରିସାରିଛନ୍ତି, କିନ୍ତୁ ମୁଁ ଆଶା କରୁଛି କି ଅନ୍ୟ ଜାଗାରୁ ବି ବହୁତ ଜଣ ଜଏନ୍ କରିଥିବେ ବ୍ରାଉଜର ଥ୍ରୁରୁ। ଆଉ ଆଜିର ମିଟିଂ ପରେ ଆମେ ଆଉ ଗୋଟେ ଗୁଗଲ ଫର୍ମଟେ ବି ସମସ୍ତଙ୍କ ସାଙ୍ଗେ ସେୟାର କରିବୁ, ଯୋଉଥିରେ କି ଯଦି କାହାକୁ ବି କୋଉ ବି ଟପିକ ଉପରେ କହିବାର ଥିବ ଆଗାମୀ ସେସନକୁ ନେଇକି, ସେମାନେ ତା ବିଷୟରେ କିଛି 2 ରୁ 3 ଲାଇନ ବିଷୟରେ ଆମକୁ ଜଣେଇ ପାରିବେ, ଆଉ ତାଙ୍କର କୋଉ ଫେଭରେବଲ ଟାଇମ ଜଣେଇ ପାରିବେ। ଆମେ ଆକର୍ଡିଙ୍ଗଲି ଆମେ କଥା ହେଇକି ଆମେ ସେଟାକୁ ସେଟ୍ କରିପାରିବା। ନାଉ ମୋଟିଭ ଥିଲା ଏଇ ପର୍ଟିକୁଲାର ସେସନ ର ଏଇଟା କି ଗୋଟେ ଟାଇମ ରୁ ଆମେ ଏମିତି ଷ୍ଟାର୍ଟ କରିବା ଓଡିଶା ପାଇଁ, ସ୍ପେସିଆଲି ଫର ଓଡିଶା ଏମିତି କିଛି କୋ ଡିସ୍କସନ ଗ୍ରୁପ ନାହିଁ। ଅନ୍ୟ ଷ୍ଟେଟ୍ସ ରେ, ଅନ୍ୟ ଜାଗାରେ ଇଣ୍ଡିଆରେ ବହୁତ କୋ ଡିସ୍କସନ ଗ୍ରୁପ ଅଛି, ଯୋଉଠି କି ବିଭିନ୍ନ ବିଭିନ୍ନ କ୍ୟାରିୟର, ବିଭିନ୍ନ ବିଭିନ୍ନ ପ୍ରୋଫାଇଲ ରୁ ବହୁତ ଜଣ ଜଏନ୍ ହୁଅନ୍ତି, ଆଉ ତାଙ୍କର କର୍ମକ୍ଷେତ୍ର ରିଲେଟେଡ କି ତାଙ୍କର ଯାହା ବି ସେମାନେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ତାକୁ ରିଲେଟେଡ ବହୁତ କିଛି କହିପାରନ୍ତି, ବହୁତ କିଛି ସେୟାର କରିପାରନ୍ତି। ବଟ୍ ଓଡିଶା ପାଇଁ ଦୁଃଖର ବିଷୟ କି ଏତେ ବର୍ଷ ହେଇଗଲାଣି ଆଜି ଏତେ ଖାସ କିଛି ମିଡିୟମ ନାହିଁ, ଯୋଉଟା ବି ଅଛି ବହୁତ ରେଷ୍ଟ୍ରିକ୍ଟେଡ ଅଛି। ଆଇଦର କୋଉ କର୍ପୋରେଟ ସେକ୍ଟରକୁ ନେଇକି ଅଛି, କି କୋଉ ଗୋଟେ ଗ୍ରୁପକୁ ନେଇକି ଅଛି, ଆଇଦର କୋଉ ଗୋଟେ ପଲିଟିକାଲ ଗ୍ରୁପକୁ ନେଇକି ଅଛି, କି ଗୋଟେ କର୍ପୋରେଟ ସେକ୍ଟର କି ଗୋଟେ କମ୍ୟୁନିଟିକୁ ଧରିକି ଅଛି, ବଟ୍ କିଛି ଓପେନ କମ୍ୟୁନିଟି ଏମିତି ନାହିଁ ଯୋଉଠି କି ବହୁତ ଜଣ ଜଏନ୍ ହେଇପାରନ୍ତି। ତ ଏଇଟା ମୋ ହିସାବରେ ଏଇଟା ଗୋଟେ ଆମେ ଯୋଉଠି ଷ୍ଟାର୍ଟ କରିଛେ, ଏଇଠି ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ପାଇଁ ଆମେ ବହୁତ ଆଶା କରୁଛୁ, ତାକି ଆମେ ସବୁଦିନ ସବୁ ୱିକେଣ୍ଡରେ ଗୋଟେ ସେସନ ରଖିବା ଯୋଉଟା କି ସମସ୍ତଙ୍କ ପ୍ରତି ୟୁଜଫୁଲ ହବ, ସମସ୍ତେ କିଛି ଗୋଟେ ନୂଆ ଜିନିଷ ଜାଣିପାରିବେ, ଶିଖିପାରିବେ। ଆଉ ଏଇଟା ତା ଯୋଗୁ ଆମେ ଆଉ ଜଣମାନଙ୍କୁ ହେଲ୍ପ କରିବା ସହିତ ଆମେ ବି କିଛି ନୂଆ ଶିଖିବା। So this will be a take home thing. ଏଟା ଏମିତି ନାହିଁ ଯେ ଖାଲି ଆମେ କହୁଛେ, ଆମେ କିଛି ଗ୍ରହଣ କରିପାରୁନେ। ଆଜି ଆମେ କହିବା, କାଲି ଆଉ ଜଣେ କିଏ କିଛି କହିବେ, ପରଦିନ ଆଉ ଜଣେ କିଏ କିଛି କହିବେ। ତା ଯୋଗୁ ହ୍ୟାଲୋ ଆଜ୍ଞା ସାର୍। ରାହୁଲ। ଆଜ୍ଞା ସାର୍। ହଁ, that ଏଇ ଯୋଉ ଅନଲାଇନ ଯୋଉ ମିଟିଂ ଯୋଉ ସିଷ୍ଟମ ଯୋଉ ହେଲା, that ଆଗରୁ ତ ଏତେ ଆଡଭାନ୍ସ ନଥିଲା। ଏଇ କରୋନା ଆସିଲା ପରେ ସମସ୍ତେ ଆକ୍ୱେଣ୍ଟେଡ ହେଇଗଲେ, ଅନଲାଇନ କ୍ଲାସ, ଅନଲାଇନ ଇଏ କଣ ଯେ ଆମର ମିଟିଂ ଏସବୁ ଯୋଉ ହେଲା, ସେଇଠୁ ଏବେ ଟିକେ ସମସ୍ତଙ୍କୁ ଟିକେ ଏବେ ଆକ୍ୱେଣ୍ଟେଡ ହେଇଛନ୍ତି ଏଇ ସିଷ୍ଟମରେ। ତ ଆଗରୁ ଏତେ ଆକ୍ୱେଣ୍ଟେଡ ହେଇନଥିଲେ, ତ ଏଇଟା ଟିକେ ସୁବିଧା ହଉଛି ଏଇଟା। ଗୋଟେ ବହୁତ ଭଲ ଜିନିଷ ବି ହେଲା, ଖରାପ ଜିନିଷ ବି ଗୁଡ୍ ହେଲା, କିନ୍ତୁ କିଛି ନା କିଛି ଭଲ ବି ହେଇଛି କୋଭିଡ ଯୋଗୁ। କ୍ଲାସେସ୍ ଅନଲାଇନ ହେଲା, ବହୁତ ଜଣ ଅନଲାଇନ ଜୁମ୍ ଡିସ୍କସନ ଶିଖିଲେ। ଏବେ ଜଣେ ଘରୁ ବସିକି ବି କୋଉଠି ବି ବିଦେଶରେ ବି କାହା ସାଙ୍ଗରେ ବି କଥା ହେଇପାରିବେ। ଆଜି ତ ଆମେ ଓଡିଶାରୁ ଅଛେ, ହୁଏତ ଆଗ ଟାଇମ ନେଇକି କିଏ କଟକରୁ କି ଆଉ କୋଉଠୁ, ଏବେ ମୋଷ୍ଟଲି ବହୁତ ଜଣ ବ୍ରହ୍ମପୁର ଅଛନ୍ତି, କେତେ ଜଣ ଆମ ସାଙ୍ଗରେ ଏବେ ବାହାରୁ ଅନ୍ୟ ଶିଲଂରୁ ଅନ୍ୟ ଅନ୍ୟ ଜାଗାରୁ ବି ଜଏନ୍ ହେଇଛନ୍ତି। ମ୍ୟାଡମ ନିଜେ ଭେଲୋର ଜଏନ୍ ହେଇଛନ୍ତି, ବହୁତ ଜଣ ବହୁତ ଜାଗାରୁ ଜଏନ୍ ହେଇପାରୁଛନ୍ତି। ଏଇଟା ଆଗରୁ ପସିବଲ ହଉନଥିଲା। ଆଜିକାଲି କାହାକୁ ଏଇଟା କହିବାକୁ ପଡୁନି କି ଜୁମ୍ କେମିତି ସେମାନେ ଜଏନ୍ କରିବେ। ବହୁତ ଜଣଙ୍କୁ ଜଣା ପଡିଗଲାଣି, ସେଟା ବହୁତ ସହଜ ହେଲା ଆମକୁ। ଓକେ, ତ ଆଜିର ଯୋଉ ବିଷୟ ଏଇଟା ହଉଛି ଗାର୍ଡେନ। ଆମେ ଯୋଉ ବି ବଗିଚା, ଆମ ଘର ବାହାରେ ବି ଆମେ ଗୋଟେ ଦିଟା ଗଛ, ଆମେ ଶୁଣି ଆସୁଛୁ କି ତୁଳସୀ ଗଛ ଲଗେଇଲେ ବହୁତ ମେଡିସିନାଲ ଭ୍ୟାଲ୍ୟୁ ଥାଏ, ବହୁତ ଦେହ ପାଇଁ ଭଲ। ଆମେ ଗୋଟେ ଦିନ ସକାଳୁ ଥରେ ତୁଳସୀ ପତ୍ର ଦିଟା ଚୋବେଇଲେ ଆମ ଦେହ ପ୍ରତି ବହୁତ ଭଲ। କେତେ ଫୁଲ ଗଛ, କେତେ ଭଲ ଅନ୍ୟ ଗଛ ଆମେ ଯଦି ଆମର ବଗିଚାରେ ଲଗଉଛେ, ତାର ବହୁତ ଭଲ ଭଲ ପ୍ରଭାବ ଅଛି। ଏକ ତ ଆମକୁ ଭଲ ଅକ୍ସିଜେନ ମିଳୁଛି, ଭଲ ବାୟୁମଣ୍ଡଳ ମିଳୁଛି, ତା ସହିତ ଆମକୁ କିଛି ଫଳ ବି ମିଳୁଛି, କିଛି ଭେଜିଟେବଲ୍ସ, କିଛି ଖାଇବା ଜିନିଷ ବି ମିଳୁଛି। ତା ସହିତ ଯଦି ଆମକୁ ତା ଥ୍ରୁରୁ କିଛି ମେଡିସିନାଲ ଭ୍ୟାଲ୍ୟୁ ବି ମିଳୁଛି। ଏଇ ଜିନିଷ ଉପରେ ଆଜି ଆମେ ଡିସ୍କସନ କରିବା ସରିତା ପଣ୍ଡାଙ୍କ ସହ। ସିଏ ଲାଷ୍ଟ ଟାଇମ ବି ଆମ ସ୍ପିକର ଥିଲେ। ସିଏ ମେଡିସିନାଲ ହର୍ବାଲ ମେଡିସିନ और ହର୍ବାଲ ମେଡିସିନ ଉପରେ ଅଲରେଡି ସିଏ ଆଲିସନ ୟୁନିଭର୍ସିଟିରୁ ଗ୍ରାଜୁଏସନ କରିସାରିଛନ୍ତି। ତା ସହିତ ସିଏ ତାଙ୍କର herbalist and she is a health counsellor। ସେ ବହୁତ ଜଣଙ୍କୁ ଆଣ୍ଟି ସ୍ମୋକିଂ, ଆଣ୍ଟି ଡ୍ରିଙ୍କିଂ ବହୁତ ଗୁଡେ ଭଲ ଭଲ ସେମିନାର ବି କଣ୍ଡକ୍ଟ କରିଛନ୍ତି, ବହୁତ ଗୁଡେ ସେସନ୍ସ କଣ୍ଡକ୍ଟ କରିଛନ୍ତି, ଯୋଉଠି କି ବହୁତ ଲୋକଙ୍କଠୁ ଭଲ ରେସ୍ପନ୍ସ ଆସୁଛି। ତା ସହିତ she is an author। She has published many books। ସେ ବହୁତ ଟପିକ୍ସ କୁ ନେଇକି, ସୋସିଆଲ କଲଚର କୁ ନେଇକି, ଏଜୁକେସନ କୁ ନେଇକି, ପିଲାମାନଙ୍କ ପାଇଁ, ଆଡଲ୍ଟ ମାନଙ୍କ ପାଇଁ, ବହୁତ ଜଣ ପାଇଁ ବହୁତ ଭେରିୟସ୍ ଟପିକ୍ସ ର ବହି ବି ଲେଖିଛନ୍ତି। ଆଉ ତା ଛଡା ସେ ବହୁତ ଗୁଡେ ଅନ୍ୟ ସୋସିଆଲ କଲଚରାଲ ଆକ୍ଟିଭିଟିସ୍ ପାର୍ଟିସିପେଟ ବି କରନ୍ତି। ଏବେ ଟାଇମ ନ ବ୍ୟର୍ଥ କରିକି ଆମେ ତାଙ୍କୁ ନିମନ୍ତ୍ରଣ କରିବା। ସରିତା ପଣ୍ଡା, ପ୍ଲିଜ ଆପଣ ଆଜିର ଆମର ଏଇ ଟପିକ କୁ ନେଇକି ଆପଣ ଆମ ସହିତ କିଛି ଡିସ୍କସ କରନ୍ତୁ। ଆଉ ତା ସହିତ ଏଇ ପର୍ଟିକୁଲାର ଡିସ୍କସନ ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି ଏଇଟା ନିବେଦନ କରୁଛି କି ଆପଣମାନେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ଥିବ, ଏଇ ମିଟିଂ ପରେ ଆପଣମାନେ ପଚାରି ପାରିବେ ଆଉ ଆମେ ସମସ୍ତେ, ଇଭେନ୍ ସରିତା ପଣ୍ଡା, ଆମେ ଆନ୍ସର କରିବାକୁ ଚେଷ୍ଟା କରିବୁ। Thank you. ଶୁଭ ଅପରାହ୍ନ। ଆପଣ ସମସ୍ତଙ୍କୁ ମୋର ଆନ୍ତରିକତାର ସହିତ ପ୍ରଣାମ, ପିଲାମାନଙ୍କୁ ସ୍ନେହ ଏବଂ ସମସ୍ତଙ୍କର ଗୋଟିଏ ସୁଖ, ଶାନ୍ତି ଓ ନିରାମୟ ଜୀବନର କାମନା। ମୁଁ ସରିତା ପଣ୍ଡା। ଆଜି ଆପଣମାନେ ସମସ୍ତେ ଜାଣିଲେ, ଆମେ ଗୋଟିଏ ମହତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଆପଣ ତ ଜାଣିଲେ ବିଷୟଟି, ମାନେ ଆମ ପ୍ରକୃତିକୁ ନେଇ, ଆମ ପ୍ରକୃତିର ବୃକ୍ଷଲତା। ବୃକ୍ଷଲତା ଆମକୁ ଦିଏ, ଆପଣ ମାନେ ଜାଣନ୍ତି, ଅକ୍ସିଜେନେଟେଡ ଏୟାର। ବୃକ୍ଷଲତାର ପତ୍ର ମାଧ୍ୟମରେ ବାୟୁମଣ୍ଡଳର ଧୂଳିକଣା ଗୁଡିକ ଫିଲ୍ଟର ହୋଇଥାନ୍ତି ଆଉ ଆମକୁ ମୁକ୍ତ ବାୟୁ ଆଉ ଥଣ୍ଡା ବାୟୁ ବି ଦେଇଥାଏ, ଯାହାକି ଗୋଟିଏ ଏସି ଠାରୁ ମଧ୍ୟ ବହୁତ ଗୁଣରେ ଅଧିକ। ଆପଣ ତ ଜାଣନ୍ତି, ଆମ ବଗିଚାରେ, କାହା କାହା ବଗିଚାରେ ଆମ୍ବ ଗଛଟିଏ, ପିଜୁଳି ଗଛଟିଏ କି ମେସେଙ୍ଗା ଗଛଟିଏ କି ଅମୃତଭଣ୍ଡା ଗଛଟିଏ ଏମିତି ଅଛି। ଆମେ ମଧ୍ୟ କୁଣ୍ଡରେ ବି ଗଛ ଲଗଉଛେ। ଯୋଉମାନଙ୍କର ଜାଗା ନାହିଁ, ସେମାନେ କୁଣ୍ଡରେ ଆଲୋଭେରା ଗଛଟିଏ କି କଞ୍ଚାଲଙ୍କା ଗଛଟିଏ ଲଗଉଛନ୍ତି। ହେଲେ ଗଛ ଆମକୁ ଫଳ ଦଉଛି, ଫୁଲ ବି କେତେ ଗଛ ଦଉଛି, ତା ସହିତ ଆହୁରି ବି ବହୁତ ଜିନିଷ ଦଉଛି। ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ହେଲେ ଯୋଉ ଯୋଉ ବୃକ୍ଷ ଗୁଡିକ ଉପରେ ଛୋଟ ବଡ ଆମେ ଆଲୋଚନା କରିବା, ସେଗୁଡିକ ହେଉଛି ଆମର ତୁଳସୀ ଗଛ, ଆମର ମେସେଙ୍ଗା ପତ୍ର, ବେଲ, ଆମ୍ବ, ସୀତାଫଳ, ପଣସ, ସଜନା, ଆପଣଙ୍କର ନିମ୍ବ, ଅମୃତଭଣ୍ଡା, ପୋଦିନା, ମଞ୍ଜୁଆତି, ଆଲୋଭେରା, ଅପରାଜିତା, ମନ୍ଦାର ପତ୍ର, ମନ୍ଦାର ପତ୍ର ମାନେ ମନ୍ଦାର ଗଛ, କଦଳୀ ପତ୍ର, ଏସବୁ ମିଶିକି ଆମେ ଆଜି ସମୁଦାୟ 8ଟି ଗଛ ଉପରେ ଆଲୋଚନା କରିବା ଆଉ ତାର ଔଷଧୀୟ ଗୁଣ। ଗୋଟିଏ କଥା ଆପଣ ମାନେ ତ ସମସ୍ତେ ଜାଣିଛନ୍ତି, ଆମ ତୁଳସୀ ଗଛ ଆଉ ତୁଳସୀ ଗଛର ପତ୍ରର ଉପକାରିତା ବିଷୟରେ, ମାନେ ଆମ ମାତା ବୃନ୍ଦାର ପତ୍ର। ତେଣୁ ଆପଣ ତ ସମସ୍ତଙ୍କ ଘରେ ଆପଣ ମାନେ ତୁଳସୀ ଗଛ ଲଗଉଛନ୍ତି। କାହା କାହା ଘରେ କୁଣ୍ଡରେ ମଧ୍ୟ ତୁଳସୀ ଗଛ ଲାଗିଛି। ହିନ୍ଦୁ ନାରୀ ସକାଳୁ ତୁଳସୀ ଗଛରେ ପାଣି ଦଉଛନ୍ତି। ହେଲେ ପ୍ରଥମ କଥା ଆମେ ଜାଣିଛେ, ତୁଳସୀ ପତ୍ର ଗଛ ମାଧ୍ୟମ ଦେଇ ଆମେ ଶୁଦ୍ଧ ବାୟୁ ଅମ୍ଳଜାନ ପାଇଥାଉ। ଆଉ ଗୋଟିଏ ବଡ କଥା ହଉଛି, ତୁଳସୀ ପତ୍ର ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢେଇଥାଏ। କିନ୍ତୁ ଆମେ ତୁଳସୀ ପତ୍ରକୁ ଚୋବେଇକିରି ଖାଇବାନି, କାହିଁକି ନା ଏହା ଦ୍ଵାରା ଦାନ୍ତର ଏନାମେଲ ନଷ୍ଟ ହୋଇଥାଏ। ତେଣୁ ଆମେ ତୁଳସୀ ପତ୍ରକୁ କାଢା କରି ପିଇ ପାରିବା, ନହେଲେ ତ ଛେଚିକି ତା ରସ ଖାଇପାରିବା। ତାହେଲେ ଆମେ କାଢା କେମିତି କରିବା? ଆମେ ଧର ଜଣେ କାଢା ପିଇବା ହେଲେ ଗୋଟେ ବଡ କପ ରେ ପାଣି ନବା, ନେଇକି ସେଥିରେ 2-3 ତୁଳସୀ ପତ୍ର ପକେଇଦବା, ତାକୁ 4 ମିନିଟ ଫୁଟେଇବା, ଛାଣିବା। ସିଏ ଯୋଉ କାଢା ହବ, ସେ କାଢା ଆମେ ଯଦି ଖାଲି ପେଟରେ ପିଇବା, ଆମର ଏସିଡିଟି ବି କଣ୍ଟ୍ରୋଲ ହେଇଥାଏ। ତାପରେ ଆମକୁ ଯଦି ଜର ହେଇଥାଏ ବି ଆମେ ସେ କାଢା ପିଇ ପାରିବା। ଯଦି ଜର ଜୋରେ ହେଇଛି, ତାହେଲେ ସେ କାଢାରେ ଆମେ ଟିକେ ଶୁଣ୍ଠି ଆଉ ଟିକେ ପିପଳି ପକେଇକି ଆମେ ତାକୁ ଫୁଟେଇକିରି ପିଇ ପାରିବା। ତୁଳସୀ ପତ୍ର ଆମର ଥଣ୍ଡା, ସର୍ଦ୍ଦି, କାଶ ଭଲ କରିଥାଏ ବୋଲି ଆପଣ ମାନେ ତ ଜାଣନ୍ତି। ଆମେ ତୁଳସୀ ପତ୍ରକୁ ଥଣ୍ଡା ପାଇଁ କେମିତି ଖାଇବା? ଆମେ ତୁଳସୀ ପତ୍ରକୁ ଛେଚିବା, ତା ରସ ସହିତ ଟିକେ ଅଦା ରସ ମିଶେଇବା, ଆମେ ତାକୁ ଉଷୁମ କରି ଖାଇପାରିବା। ନହେଲେ ତ ଛୋଟ ପିଲାମାନଙ୍କୁ ଆମେ ତୁଳସୀ ରସ ଅଦା ସହିତ ଟିକେ ମହୁ ମିଶାଇ ମଧ୍ୟ ଖାଇବାକୁ ଦେଇପାରିବା। ତାପରେ ଆମର ତୁଳସୀ ପତ୍ର କ୍ୟାନସର ପାଇଁ ଗୋଟେ ପ୍ରିଭେଣ୍ଟିଭ। ତାପରେ ଆମେ ଯୋଉ ତୁଳସୀ ପତ୍ର ଖାଉଛେ, ୟା ଦ୍ଵାରା ଆମର ତ ବହୁତ ଗୁଡେ ରୋଗ ଭଲ ହଉଛି। ତାପରେ ଆମର ଆପଣ ତ ଜାଣିଲେ ଇମ୍ୟୁନିଟି ପାୱାର ବଢଉଛି। ତାପରେ ଆମେ ତୁଳସୀ ପତ୍ରକୁ ଯଦି ମୁହଁରେ ଘଷିବା, ମୁହଁରେ ମାନେ ଆମ ମୁହଁର ଆଖି ତଳେ ବହୁତ ଗୁଡେ ଦାଗ ରହିଥାଏ, ସେଇ ଦାଗ ଦୂର ହବା ପାଇଁ ଆମେ ମୁହଁକୁ ଆଗ ସଫା କରି ଧୋଇବା, ତାପରେ ଗୋଟିଏ ଯୋଡ଼ିଏ ତୁଳସୀ ପତ୍ର ସେ ଦାଗରେ ଆମେ ଘଷିବା। ଏମ ଯଦି ମାସେ ଘଷିବା, ତାହେଲେ ଆମର ସେ ଦାଗ ପୁରା ଚାଲି ଯାଇଥାଏ। ଆଉ ଆମର ଯଦି ଦାନ୍ତ ବିନ୍ଧା ହଉଥାଏ, ତାହେଲେ ଆମେ କଣ କରିବା? ତୁଳସୀ ପତ୍ରକୁ ବାଟିକିରି ତାକୁ ଦାନ୍ତ ଉପରେ ଦେଇକିରି ଅଧଘଣ୍ଟା ରଖିକି ତାପରେ ପାଟି ଧୋଇବା। ନହେଲେ ତ ତୁଳସୀ ପତ୍ର ପାଉଡର ବି ଆମେ କରିପାରିବା। ତୁଳସୀ ପତ୍ରକୁ ଶୁଖେଇ ରଖିକି ତାକୁ ପାଉଡର କରିକି ମଧ୍ୟ ସେ ପାଉଡର ସଦାବେଳେ ବ୍ୟବହାର କରିପାରିବା। ସେଥିରେ ଟିକେ ପାଣି ମିଶେଇକି ଦାନ୍ତରେ ଲଗେଇ କିଛି ସମୟ ପରେ ପାଟି ଧୋଇ ପାରିବା। ଏମିତି ତ ବହୁତ ଗୁଣ ତୁଳସୀର, ମହୋଷଧି। ତାପରେ ଆମେ ଯିବା ଆମର ମେସେଙ୍ଗା ପତ୍ର, ମାନେ ଭୃସଙ୍ଗା ପତ୍ର ଯାହାକୁ ଆମେ କହୁଛେ। ଭୃସଙ୍ଗା ପତ୍ର ଗଛ ତ ବହୁତ ଲୋକ ଘରେ ଲଗାନ୍ତି। ଯୋଉମାନେ ବି ଲଗାନ୍ତିନି, ବଜାରରୁ କିଣି ଆଣି ଭୃସଙ୍ଗା ପତ୍ର ଟିକେ ଘରେ ଫ୍ରିଜ ରଖିଥାନ୍ତି। ହେଲେ ଏହି ପତ୍ର ଆମର କଣ କରେ? ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଆଉ ହାର୍ଟ ପ୍ରୋବ୍ଲେମ ଏଇଟା ପାଇଁ ଭଲ। ତାପରେ ଆମେ ଭୃସଙ୍ଗା ପତ୍ର ଖାଇବା ଦ୍ଵାରା ଆମର ଡାଇଜେସନ ଭଲ ହେଇଥାଏ। ତାପରେ ଭୃସଙ୍ଗା ପତ୍ର ବି କ୍ୟାନସର ପାଇଁ ଗୋଟେ ପ୍ରିଭେଣ୍ଟିଭ ଭଳିଆ କାମ କରେ। ତାପରେ ଭୃସଙ୍ଗା ପତ୍ରର ଆମର କେଶ ପାଇଁ ଆଉ ମୁହଁ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଯଦି ମୁହଁରେ ବ୍ରଣ ହେଇଛି, ତାହେଲେ ଆମେ ଟିକେ ଭୃସଙ୍ଗା ପତ୍ରକୁ ବାଟି ଦେଇକି ତା ପେଷ୍ଟ କୁ ଯଦି ବ୍ରଣ ଲଗେଇବା, 5-7 ମିନିଟ ଛାଡିଦବା, ତାହେଲେ ଆମେ ଏମିତି କେତେଥର ଲଗେଇଲେ ଆମର ବ୍ରଣ ଭଲ ହେଇଥାଏ। ସାଧାରଣତଃ ଆମେ ଘରେ ଫେସିଆଲ କରିଥାଉ ମହିଳା ମାନେ। ତେଣୁ ଘରେ ଯୋଉ ଫେସିଆଲ କରୁଛେ, ସେଥିରେ ବି ଆମେ ଭୃସଙ୍ଗ ପତ୍ର ଟିକେ ଆଡ କରିପାରିବା। ଧରନ୍ତୁ କିଛି ନାହିଁ, ଘରେ ଚାଉଳ ଅଛି, ହେଲେ ଆମେ ଟିକେ ଚାଉଳ ବତୁରେଇ ଦେଲେ ସେଥିରେ ଭୃସଙ୍ଗ ପତ୍ର ଗୋଟେ ଯୋଡେ ପକେଇଦବା, ତାକୁ ବାଟିକି ଯଦି ମୁହଁରେ ଲଗେଇବା, ସେଟା ଗୋଟେ ଭଲ ଫେସିଆଲ ପ୍ୟାକ୍। ଲଗେଇକି ଗୋଟେ 5-7 ମିନିଟ ପରେ ଆସ୍ତେ ଆସ୍ତେ ପାଣିରେ ମସାଜ କରି ମୁହଁକୁ ଧୋଇବା। ସେମିତି ଆମେ ବେସନ, ମୁଲତାନୀ ମିଟି, ମଇଦା, ଆଉ କିଛି ଆବଶ୍ୟକ ନାହିଁ, ଏସବୁ ପକେଇ ମଧ୍ୟ ମୁହଁ ସଫା କରିପାରିବା। ମୁହଁର ଗ୍ଲୋ ଆସିଥାଏ, ଦାଗ ଯାଇଥାଏ, ବ୍ରଣ ଯାଇଥାଏ, ଏସବୁ ଭୃସଙ୍ଗ ପତ୍ର ଦ୍ଵାରା ଯାଇଥାଏ। ତାପରେ ଆମେ ଗୋଟେ ହେୟାର ପ୍ୟାକ୍ କରିବା। ହେୟାର ପ୍ୟାକ୍ ମାନେ ଆମେ ସାଧାରଣତଃ ଘରେ କିଏ କିଏ ମେଥି ଥିଲେ ମେଥି ଟିକେ, ତା ସାଙ୍ଗେ ମନ୍ଦାର ପତ୍ର ଟିକେ, ତା ସହିତ ଆପଣଙ୍କର ଦହି ଟିକେ, କି ପିଆଜ ଛୋଟ ଫାଳଟେ, କି ଆପଣଙ୍କର ଟିକେ, ଏମିତି ପକେଇକି ଆମେ ହେୟାର ପ୍ୟାକ୍ କରି ମୁଣ୍ଡରେ ଲଗେଇଥାଉ। ସେଇ ହେୟାର ପ୍ୟାକ୍ ରେ ଆମେ ଯଦି ଭୃସଙ୍ଗ ପତ୍ର ଟିକେ ଆଡ କରିବା, ତାହେଲେ ବାଳର ସମସ୍ତ ସମସ୍ୟା ସହିତ ଆମର ଡାଣ୍ଡ୍ରଫ ପାଇଁ ବି ଭଲ କାମ କରିଥାଏ, ରୁପି ମୁକ୍ତ ବାଳ ହେଇଥାଏ। ଏମିତି ବହୁତ ଗୁଣ ରହିଛି। ଆମେ ତ ଏତେ ଆଲୋଚନା କରିପାରିବାନି, କିଛି କିଛି ଆଲୋଚନା କରିବା। ତାପରେ ଆମେ ଯିବା ଆମ୍ବ ଗଛ। ଆମର ପାଚିଲା ଆମ୍ବ ସମସ୍ତଙ୍କର ପ୍ରିୟ। ଆପଣ ମାନେ ତ ଭଲ କି ଜାଣନ୍ତି ଆମ୍ବ କଣ କଣ ଆମ ଶରୀର କାମରେ ଆସେ। ତାପରେ କଞ୍ଚା ଆମ୍ବ ବି ଆମର ଡାଇବେଟିସ ଭଲ କରେ, ସନଷ୍ଟ୍ରୋକ ହେଇଥିଲେ ଭଲ କରେ, ଯଦି ଘିମିରି ଦେହରେ ବେଶୀ ହଉଛି ଆଉ କଞ୍ଚା ଆମ୍ବ ଖାଇଲେ ଭଲ ହୁଏ। ଏମିତି ଆମେ ଆମ୍ବ ବହୁତ ଭଲରେ ଖାଇଥାଉ। ତାପରେ ଆମେ ଦେଖିବା ଏହି ଆମ୍ବ ଗଛର ପତ୍ର, ମାନେ ଆମ୍ବ ପତ୍ର ଆମର କଣ କରୁଛି। ହେଲେ ଆମେ ଆମ୍ବ ପତ୍ରକୁ ଆଗ ଆମେ କାଢା ପ୍ରସ୍ତୁତ କରିବା। ହେଲେ ଜଣଙ୍କ ପାଇଁ କଣ, ଜଣଙ୍କ ପାଇଁ ହେଲା ଗୋଟେ ଗ୍ଲାସ ପାଣିରେ ଗୋଟିଏ ବଡ ପାକଳ ଆମ୍ବ ପତ୍ର, ତାକୁ ଆମେ ଛୋଟ ଛୋଟ ଖଣ୍ଡ କରିକିରି ସେ ପାଣିରେ ପକେଇଦବା। ପକେଇକିରି ଆମେ ତାକୁ 4 ମିନିଟ ଫୁଟେଇଦବା। ଫୁଟେଇକି ସେ ପାଣିକୁ ଛାଣିବା। ଛାଣିକି ତାକୁ ଆମେ ଖାଲି ପେଟରେ ଯଦି ପିଇବା ଆମର ଡାଇବେଟିସ, ବ୍ରଙ୍କାଇଟିସ ଭଲ ହେଇଥାଏ, ଡାଇରିଆ ପାଇଁ ବି ଭଲ କାମ କରିଥାଏ, ଆଉ ଏଇଟା ବି ଆମର ଇମ୍ୟୁନିଟି ପାୱାର ବଢିଥାଏ। ତା ସହିତ ଆମେ ଯଦି ଗୋଟିଏ ଆମ୍ବ ପତ୍ରକୁ ଆଣିକି ଦାନ୍ତରେ ଘଷିବା ତାହେଲେ ଦାନ୍ତ ଶକ୍ତ ହେବା ସହିତ ସଫା ବି ହେଇଥାଏ। ଆମେ ଏଇ ଆମ୍ବ ପତ୍ର ଯୋଉ କାଢା କରୁଛେ ୟାକୁ ଯଦି ଆମେ ପାଣିରେ ମିଶେଇବା, ଧରନ୍ତୁ ଆମେ ଟପଟେ ପାଣି ନେଲେ ଗାଧେଇବା ପାଇଁ, ସେଥିରେ ଗୋଟେ ମଗଟେ ଆମ୍ବ ପତ୍ର କାଢା କରିବା, ମାନେ 2-3ଟା ଆମ୍ବ ପତ୍ର ପକେଇ ପ୍ରସ୍ତୁତ କରିବା, ସେ ପାଣିରେ ଯଦି ଆମେ ଗାଧେଇବା ଆମର କୌଣସି ପ୍ରକାର ଚର୍ମ ରୋଗ ହବ ନାହିଁ, ତା ସହିତ ଆମକୁ ଫ୍ରେଶ ବି ଲାଗିଥାଏ। ତାପରେ ଆମେ ଆମ୍ବ ପତ୍ରକୁ ବାଟିକିରି ଯଦି ମୁଣ୍ଡରେ ଲଗେଇବା, ଅଧଘଣ୍ଟା ପରେ ମୁଣ୍ଡ ଧୋଇବା, ତାହେଲେ ଆମର ବହୁତ ହେୟାର ଜନିତ ପ୍ରୋବ୍ଲେମ ସର୍ଟ ଆଉଟ ହେଇଥାଏ, ଆଉ ଉକୁଣି ମଧ୍ୟ ଆମର ଭଲ ହେଇଥାଏ। ତାପରେ ଆମେ ଆମ୍ବ ପତ୍ର କାଢା ପିଇଲେ ଆମର ବହୁମୂତ୍ର ରୋଗ ଭଲ ହେଇଥାଏ, ଆଉ ଆମର ୱେଟ ଲସ୍ ବି ହେଇଥାଏ। ତାପରେ ଆମେ ଯିବା ପିଜୁଳି ପତ୍ରକୁ। ପିଜୁଳି ଗଛ କେତେକଙ୍କ ଘରେ ଦେଖାଯାଏ। ପିଜୁଳି ଗଛ ତ ଆମେ ତ ପିଜୁଳି ଜାଣିଲେ ଆପଣ ମାନେ ପିଜୁଳି କେତେ ଶରୀର ପାଇଁ ଭଲ, ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ, ପିଜୁଳି କି ତାପରେ ୱେଟ ଲସ୍ କରଉଛି, ପିଜୁଳି ତ ବହୁତ ଗୁଣ ରହିଛି। ତାପରେ ଆମେ ପିଜୁଳି ପତ୍ର ବିଷୟ ଟିକେ ଆଲୋଚନା କରିବା। ଆମେ ସେମିତି ପିଜୁଳି ପତ୍ରକୁ ଆମେ କାଢା ପ୍ରସ୍ତୁତ କରିବା। ହେଲେ ଜଣକୁ ସେମିତି ଗୋଟେ ଗ୍ଲାସ ପାଣିରେ 1.5ଟା ପିଜୁଳି ପତ୍ର, ପିଜୁଳି ପତ୍ର ଛୋଟ 2ଟା ପକେଇଲେ ଆମର ଅଧିକା ହେଇଯିବ, ତେଣୁ 1.5ଟା ପିଜୁଳି ପତ୍ରକୁ ଆମେ ଛୋଟ ଛୋଟ ଖଣ୍ଡ କରିବା, ସେମିତି ପ୍ୟାନରେ ପାଣି ନେଇ ବସେଇବା, ତାକୁ ମଧ୍ୟ ଆମେ 4 ମିନିଟ ଫୁଟେଇଦବା। ତାପରେ ତାକୁ ଛାଣିକି ପିଇଲେ ଆମର ୱେଟ ଲସ୍ ହେଇଥାଏ, diabetes, blood pressure, cholesterol, heart ପାଇଁ ଭଲ। ତାପରେ ଆମର ୱେଟ ଲସ୍ ବି ହେଇଥାଏ, ଇମ୍ୟୁନିଟି ପାୱାର ବଢିଥାଏ, ଡାଇରିଆ ରୋଗ ଭଲ ହେଇଥାଏ। ତାପରେ ପ୍ରେଗନାନ୍ସି ସମୟରେ ଆମେ ଯଦି ପିଜୁଳି ପତ୍ର କାଢା ପିଇ ପାରିବା ତାହେଲେ ବହୁତ ଭଲ, ନହେଲେ ପିଜୁଳି ପତ୍ର ଖାଇଲେ ବି ବହୁତ ଭଲ। ତାପରେ ପିଜୁଳି ପତ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଦାନ୍ତ ପ୍ରତି ବା ପାଟି ପ୍ରତି ରହିଛି। ଆମର ଯଦି ଦାନ୍ତ ପୋକ କାଟୁଛି କି ଶୂଳେଇ ହଉଛି କି ପାଇରିଆ କି ରକ୍ତସ୍ରାବ କି ପାଟିରୁ ଗନ୍ଧ ବାହାରୁଛି, ତାହେଲେ ଆମେ କଣ କରିବା, ପିଜୁଳି ପତ୍ରକୁ ପେଷ୍ଟ କରିକିରି ଆମେ ତାକୁ ପାଟି ଭିତରେ ଦାନ୍ତ ଯାକରେ ଆମେ ଲଗେଇଦବା। ଲଗେଇ ତାକୁ ଗୋଟେ ଅଧଘଣ୍ଟା ଖଣ୍ଡ କିଛି ପାଟି ଧୋଇବା, ସବୁ ପ୍ରୋବ୍ଲେମ ସର୍ଟ ଆଉଟ ହବ। ନହେଲେ ତ ଆମେ ପିଜୁଳି ପତ୍ରରେ କାଢା ପ୍ରସ୍ତୁତ କରିବା, ଯେମିତି କାଢା କରୁଛେ ସେଥିରେ ଟିକେ ଥଣ୍ଡା ପାଣି ମିଶେଇବା, ତାକୁ ଆମେ କୁଳି କରିବା। କୁଳି କରିବା ଦ୍ୱାରା ଆମ ଦାନ୍ତର ବହୁତ ରୋଗ ଭଲ ହେଇଥାଏ। ପିଜୁଳି ପତ୍ର ପାଟିର ଯେତକ ଇନଫେକ୍ସନ ସବୁ ଭଲ କରିଥାଏ। ତାପରେ ଆମେ ଯିବା ଆମର ବେଲ ପତ୍ର, ବେଲ ଗଛ, ଦେବାଦିଦେବ ମହାଦେବଙ୍କର ପତ୍ର। ହେଲେ ବେଲ ପତ୍ରକୁ ଆମେ ଚୋବେଇ ଖାଉଛେ, କାଢାରେ ପ୍ରସ୍ତୁତ କରି ମଧ୍ୟ ପିଇ ପାରିବା। ହେଲେ ବେଲ ପତ୍ର କଣ କରିଥାଏ, ଆମର ଡାଇବେଟିସ, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଏଗୁଡା କଣ୍ଟ୍ରୋଲ କରିଥାଏ। ଯୋଉମାନଙ୍କର ଋତୁସ୍ରାବ ଜନିତ ସମସ୍ୟା ଥାଏ ତାକୁ ମଧ୍ୟ ବେଲପତ୍ର ଭଲ କରିଥାଏ। ଆଉ ଏସିଡିଟି, ଗ୍ୟାଷ୍ଟ୍ରାଇଟିସ୍, ଅଜୀର୍ଣ୍ଣ ଯେତକ ପେଟ ବିମାରୀ ସବୁ ବେଲପତ୍ର ଭଲ କରିଥାଏ। ବେଲପତ୍ର ୱେଟ ଲସ୍ ବି କରିଥାଏ। ଏବେ ଦେଖନ୍ତୁ ଆମର ମୁଣ୍ଡ ବିନ୍ଧୁଛି କି ଆମର ଅଧକପାଳି ବିନ୍ଧୁଛି, ତାହେଲେ ଆମେ ବେଲପତ୍ରଟେ ଚୋବେଇ ଖାଇବା, କି ନହେଲେ ବେଲପତ୍ର ପାଉଡର କରି ଘରେ ରଖିଛେ ତାକୁ ଖାଇ ଟିକେ ପାଣି ପିଇ ପାରିବା। ନହେଲେ ବେଲପତ୍ର ଟିକେ ପେଷ୍ଟ କରିକିରି ମଧ୍ୟ ଯଦି ମୁଣ୍ଡରେ ଲଗେଇବା ତାହେଲେ ମୁଣ୍ଡ ବିନ୍ଧା କମିଥାଏ। ତାପରେ ଆମେ ଯିବା ଆମର ଡାଳିମ୍ବ ଗଛ, ମାନେ ଡାଳିମ୍ବ ପତ୍ର। ଆପଣ ଜାଣନ୍ତି ଅନାର ଦୂର କର୍ତ୍ତା ହେ ସବ ବିମାର, ଲୋକ କୁହନ୍ତି। ତେଣୁ ଡାଳିମ୍ବ ଆମର ବହୁତ ରୋଗକୁ ଭଲ କରିଥାଏ। ଆମେ ଡାଳିମ୍ବ ଖାଇଲେ ଆମର ରକ୍ତ ସଫା ହେଇଥାଏ, ଆମର ୱେଟ ଲସ୍ ହେଇଥାଏ, ଥଣ୍ଡା ସର୍ଦ୍ଦି ଭଲ ହେଇଥାଏ। ତାପରେ ଆମର ଡାଇରିଆ, ଯଦି ଝାଡା ଜୋରେ ଆମର ହଉଛି, ଆମେ ଯେତେ ଔଷଧ ଖାଇଲେ ବି ଆମର ଝାଡା ଭଲ ହଉନି, ତାହେଲେ ଆମେ କଣ କରିବା? ଆମେ ଚୁଲିରେ ଗୋଟେ ପ୍ୟାନରେ ଗୋଟେ ଗ୍ଲାସରେ ପାଣି ବସେଇବା। ପାଣି ବସେଇକି ଛୋଟ ଛୋଟ, ଏଡିକି ଏଡିକି ଛୋଟ ଛୋଟ ତିନି ଖଣ୍ଡ ଡାଳିମ୍ବ ଚୋପାକୁ ଆମେ ଟିକେ ଛେଚି ଦବା। ଛେଚିକି ଆମେ ସେ ପାଣିରେ ପକେଇବା, ପକେଇ ତାକୁ 4-5 ମିନିଟ ଫୁଟେଇବା। ସେଇ ପାଣିକୁ ଯଦି ଆମେ ଖାଲି ପେଟରେ ପିଇବା, ତାହେଲେ ଆମର ଯେତେ ବଡ ଜୋରେ ଝାଡା ହଉଥିଲେ ବି କମି ଯାଇଥାଏ। ତାପରେ ସେଇ ପାଣିରେ ଆଉ ଟିକେ ପାଣି ମିଶେଇକିରି ଆମେ ଯଦି ଗଗଲିଂ କରିବା, ତାହେଲେ ପାଟିର ସମସ୍ତ ଇନଫେକ୍ସନ ଭଲ ହେଇଥାଏ। ତ ଡାଳିମ୍ବ ଆମର ଯାହା କରେ, ପତ୍ର ବି ସେଇ ସବୁ ଜିନିଷ କରେ। ଆପଣଙ୍କୁ ନିଦ ହଉନି, ଆପଣ ଶୋଇବା ଆଗରୁ ଡାଳିମ୍ବ ପତ୍ରର କାଢା ପ୍ରସ୍ତୁତ କରନ୍ତୁ। ଜଣଙ୍କ ପାଇଁ ଗୋଟେ ଗ୍ଲାସ ପାଣିରେ 4-5ଟି ପତ୍ର ହେଲେ ଆପଣ ସେ କାଢାକୁ ପିଇକି ଶୋଇଲେ ଆପଣଙ୍କର ଅନିଦ୍ରା ରୋଗ ଦୂର ହେଇଯିବ। ଏବେ ଯୋଉମାନେ ଫେସିଆଲ କରିବାକୁ ଝିଅମାନେ ବା ସ୍ତ୍ରୀ ଲୋକମାନେ ବହୁତ ପାର୍ଲର କୁ ଯାଉଛନ୍ତି, ଏଠି ଆମ ପାଖରେ ଯୋଉ ଡାଳିମ୍ବ ପତ୍ର ଅଛି, ଆମେ ତାର ପେଷ୍ଟ କୁ ମୁହଁ ଲଗେଇକି 10 ମିନିଟ ପରେ ଯଦି ମୁହଁ ଧୋଇବା କି 7-8 ମିନିଟ ପରେ ମୁହଁ ଧୋଇବା, ତାହେଲେ ମୁହଁର ମାନେ ଗ୍ଲେଜ ଆସିବା ସହିତ ଦାଗ ସବୁ ବହୁତ ମୁହଁ ପରିଷ୍କାର ହେଇଥାଏ, ସଫା ଦିଶିଥାଏ। ଏସବୁ ଡାଳିମ୍ବ ପତ୍ରର କାମ। ଆପଣ ଡାଳିମ୍ବ ମଞ୍ଜିକୁ ମଧ୍ୟ ଆପଣ ଯଦି ଘରେ ଫେସିଆଲ ପ୍ୟାକ୍ କରୁଛନ୍ତି, ଟିକେ ଗୋଟେ 7-8ଟା ସେଥିରେ ପକେଇଦେବେ, ଲଗେଇବେ, ସେଟା ବି ବହୁତ ଭଲ କାମ କରିବ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଡାଳିମ୍ବ ଖାଇଲା ବେଳେ କେବେ ମଞ୍ଜି ଫିଙ୍ଗନ୍ତୁ ନାହିଁ, ମଞ୍ଜିକୁ ଚୋବେଇକି ଖାଆନ୍ତୁ। ଏଇଟା ଆମର ଫାଇବ୍ରସ୍ କାମ, ମାନେ ଆମର ମଞ୍ଜିଟା ଫାଇବ୍ରସ୍, ତେଣୁ ପେଟ ସଫା କରିଥାଏ। ତେଣୁ ମଞ୍ଜି ସହିତ ଡାଳିମ୍ବକୁ ଚୋବେଇକିରି ଖାଆନ୍ତୁ। ତାପରେ ଆମେ ଯିବା ସଜନା ପତ୍ର, ସଜନା ନେଇ ଆମର ତେଜ ପତ୍ର। ହେଲେ ତେଜ ପତ୍ର ସମସ୍ତଙ୍କ ଘରେ ଦେଖାଯାଏ, ସମସ୍ତେ ଘରେ ଘରେ ତେଜ ପତ୍ର ରଖନ୍ତି। ହେଲେ ମୁଁ ଗୋଟେ କଥା କହିବି, ଆପଣ ଯେତେବେଳେ ଖାଦ୍ୟ ରାନ୍ଧୁଛନ୍ତି, ଭାତ ହଉ, ଡାଲମା ହଉ, ଡାଲି ହଉ, ଚାହା ବି ହଉ, ତାହେଲେ ତେଜ ପତ୍ର ଟିକେ ଟିକେ ପକାନ୍ତୁ। କାରଣ ତେଜ ପତ୍ରରେ ବହୁତ ରୋଗକୁ ନିରାକରଣ କରିବାର କ୍ଷମତା ରହିଛି। ତେଜପତ୍ର ଖାଇଲେ ବି ଆମ ରୋଗ ପ୍ରତିରୋଧକ ଶକ୍ତି ବଢିଥାଏ, ଭଲ ଡାଇଜେସନ ହେଇଥାଏ। ତାପରେ ଆମେ ତେଜ ପତ୍ରକୁ କାଢା କରିବା। ସେମିତି ଗୋଟେ ଗ୍ଲାସ ପାଣିରେ ଦିଟି କି ଛୋଟ ହେଲେ ଦିଟି, ବେଶୀ ବଡ ହେଲେ ଗୋଟେ ତେଜପତ୍ର ହବ ଜଣଙ୍କ ପାଇଁ। ଆପଣ ତାକୁ କାଢା କରି ପିଅନ୍ତୁ। ଆପଣଙ୍କର ଯଦି ହାଲିଆ ଲାଗୁଛି, ବେଶୀ ଡର ଲାଗୁଛି, ବହୁତ ଫ୍ରେଶ ଲାଗିବ। ତାପରେ ଆମେ ତେଜପତ୍ର, ମିଶିରି, ଅଦାକୁ ଫୁଟେଇକି ମଧ୍ୟ ପିଇବା। ଆମର କାଶ, କଫ, ଥଣ୍ଡା ଯୋଉଥିଲେ ମଧ୍ୟ କମିଥାଏ। ତାପରେ ତେଜପତ୍ର ଯଦି ଆମେ ଘରେ ଯୋଡ଼ିଏ ଜାଳିବା ସବୁଦିନ, ତାହେଲେ ଘର ବାତାବରଣ ବହୁତ ଶୁଦ୍ଧ ହେଇଥାଏ, ବହୁତ ପବିତ୍ର ହେଇଥାଏ। ଆଉ ଗୋଟେ ବଡ ଜିନିଷ ହେଲା ତେଜପତ୍ରର, ଆମେ ତାକୁ ମସଲା ଗୁଣ୍ଡ ପ୍ରସ୍ତୁତ କରିପାରିବା ଘରେ। ବଜାର ମସଲା ଗୁଣ୍ଡ ସାଧାରଣତଃ ଭଲ ନୁହଁ, ସେଟା ଖାଇବା କଥା ବେଶୀ ଉଚିତ ନୁହଁ। ଆମେ ଘରେ କେମିତି କରିବା? ଧରନ୍ତୁ ଆମେ 100 ଗ୍ରାମ ମସଲା ଗୁଣ୍ଡ ପ୍ରସ୍ତୁତ କରିବା, ସେଥିରେ 30 ଗ୍ରାମ ଆମେ ତେଜପତ୍ର ଦେଇପାରିବା, ଆଉ 25 ଗ୍ରାମ ଧନିଆ, ଆଉ 10 ଗ୍ରାମ ଆପଣଙ୍କର ଜିରା। ଇଏ ହେଇଗଲା 65 ଗ୍ରାମ। ଆଉ ରହିଲା ମାତ୍ର 35 ଗ୍ରାମ। ସେଥିରେ ଆମେ ହଳଦୀ, ଲଙ୍କା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଅନାସୀ ଫୁଲ କି ପୋସ୍ତ ଟିକେ, ଏମିତି ସବୁ ନେଇପାରିବା। ହେଲେ ଆମର ବହୁତ କମ ଖର୍ଚ୍ଚରେ ଘରେ ଗୋଟେ ହାଇଜେନିକ ମସଲା ଗୁଣ୍ଡ ପ୍ରସ୍ତୁତ ହେଇପାରିବ। ଆଉ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକାରୀ। ଆଉ ଗୋଟେ ତେଜପତ୍ର ହଉଛି କଣ, ଆମେ ଘରେ ସମ୍ବର ଖାଉଛେ, ସମ୍ବର ଗୁଣ୍ଡ ବଜାରରୁ କିଣିକି ଆଣୁଛେ। ଆମେ କଣ କରିବା ନା ମେଥି ଟିକେ ଆଣିବା, ମେଥି ଟିକେ ଆମେ ଉଷୁମ କରିଦବା, ଟିକେ ସାମାନ୍ୟ ଉଷୁମ ଉଷୁମ କରିକି ତାକୁ ଆମେ ଗୁଣ୍ଡ କରିବା। ତେଣୁ ଆମେ ଯେତିକି ମେଥି ଗୁଣ୍ଡ ନବା, ସେତିକି ତେଜପତ୍ର ଗୁଣ୍ଡ। ତେଜପତ୍ର କଞ୍ଚା କଲେ ହବ, ସାମାନ୍ୟ ଉଷୁମ କରି ଗୁଣ୍ଡ କଲେ ବି ହବ। ତାକୁ ଆମେ ମିଶେଇ ଗୋଟେ ଡବାରେ ରଖିବା। ଯେତେବେଳେ ସମ୍ବର ପ୍ରସ୍ତୁତ କରୁଛେ, ଆମେ ଫୁଟଣ କରୁଛେ, ଫୁଟଣ କଲା ପରେ ଟିକେ ଅଦା ରସୁଣ ଟିକେ ସେତିକି ଭାଜି ଦବା ସେ ଫୁଟଣରେ। ତାପରେ ଆମେ ତେନ୍ତୁଳି ମଣ୍ଡ ଦବା। ସେ ତେନ୍ତୁଳି ମଣ୍ଡ ଫୁଟିଲେ ସେଥିରେ ପାଉଡର ଟିକେ ପକେଇଦବା। ତାପରେ ତ ଆମେ ଡାଲିରେ ପରିବା ସିଝେଇଥିବା ସମ୍ବର ପାଇଁ, ତାକୁ ପକେଇବା। ତେଣୁ ଆପଣ ଏମିତି ସମ୍ବର କରନ୍ତୁ ଆଉ ଆପଣ ନିଜେ ଟେଷ୍ଟ କରନ୍ତୁ କେତେ କେତେ ସ୍ୱାଦ ହଉଛି। ଶାଗ ଆମର କଣ କରିଥାଏ ନା ଆମର ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରୋଲ ଏଗୁଡ଼ା କଣ୍ଟ୍ରୋଲ କରିଥାଏ। ସଜନା ଶାଗ ଆମର ୱେଟ ଲସ୍ କରିଥାଏ। ତାପରେ ସଜନା ଶାଗ ଆମର କନଷ୍ଟିପେସନ ଦୂର କରିଥାଏ। ତାପରେ ଆମେ ଯଦି କାହାର ଯଦି ଶ୍ୱାସ ଅଛି, ଆମେ କଣ କରୁଛେ? ସଜନା ଛୁଇଁକୁ ରାନ୍ଧିକିରି ଖାଉଛେ। ଆମେ ପ୍ରାୟତଃ ଛୁଇଁକୁ ସିଝେଇ ଥାଉ, ତାପରେ ତାକୁ ପିଠଉ ଭଜା କରି ଆମେ ପ୍ରାୟ ଖାଇଥାଉ। ଯେ ଆମେ ଯୋଉ ସିଝଉଛେ, ସେ ପାଣିଟାକୁ ଆମେ ଫିଙ୍ଗିବାନି। ସେଥିରେ ଟିକେ ଲେମ୍ବୁ ଟିକେ ଚିପୁଡିବା, ଆଉ ଟିକେ ଯଦି ଲୁଣ, କଳା ଲୁଣ ହେଲେ ଭଲ, ଚିପୁଡି ଯଦି ପିଇବା, ତାହେଲେ ଶ୍ୱାସ ପାଇଁ ବହୁତ ଭଲ କାମ କରିଥାଏ। ତାପରେ ଆମେ ଯିବା ନିମ୍ବ ପତ୍ର, ଆମର ଦାରୁ ବ୍ରହ୍ମ ନିମ୍ବ। ନିମ୍ବ ପତ୍ର ଆମର ବ୍ଲଡ ପ୍ରେସର କଣ୍ଟ୍ରୋଲ କରିଥାଏ। ଆପଣ ମାନେ ସମସ୍ତେ ଜାଣନ୍ତି, ପେଟରେ କୁର୍ମି ହେଲେ ନିମ୍ବ ପତ୍ର ଖାଇଲେ କମିଯାଏ। ତାପରେ ନିମ୍ବ ପତ୍ର ଆମର କନଷ୍ଟିପେସନ ମଧ୍ୟ ଦୂର କରିଥାଏ। ନିମ୍ବ ପତ୍ର ମଧ୍ୟ କ୍ୟାନ୍ସର ପାଇଁ ଗୋଟେ ଭଲ ପ୍ରିଭେଣ୍ଟିଭ ହିସାବରେ କାମ କରେ ଏବଂ ନିମ୍ବ ପତ୍ର ଆମର ୱେଟ ଲସ୍ କରିଥାଏ। ତାପରେ ଆମେ ଯିବା ଆମର ଅମୃତଭଣ୍ଡା, ଯାହାକୁ ପପେୟା, ବହୁତ ଭଲ ଆମର ଫାଇବ୍ରସ୍ ଭେଜିଟେବୁଲ, ଦେହ ପାଇଁ ବହୁତ ଭଲ। ହେଲେ ଅମୃତଭଣ୍ଡା ପତ୍ର ଆମର କଣ କରେ? ଆମେ ସେମିତି ଅମୃତଭଣ୍ଡା ପତ୍ରକୁ କାଢା ପ୍ରସ୍ତୁତ କରିବା। ସେମିତି ମୁଁ ଯେମିତି କହିଥିଲି, ଗୋଟେ ଗ୍ଲାସ ପାଣିରେ ଖଣ୍ଡେ ଛୋଟ ଖଣ୍ଡେ ଅମୃତଭଣ୍ଡା ପତ୍ର ନବା, ତାକୁ ଛୋଟ ଛୋଟ ଖଣ୍ଡ କରି 4 ମିନିଟ ଫୁଟେଇବା। ତାପରେ ଆମର କଦଳୀ ପତ୍ର କାଢା ପିଇଲେ ଆମର ଜ୍ୱର ବି ଭଲ ହେଇଥାଏ। ତାପରେ ଆମେ ଗୋଟେ ତେଲ ବି ପ୍ରସ୍ତୁତ କରିପାରିବା କଦଳୀ ପତ୍ରକୁ ନେଇକି। ଆମେ ସେମିତି ସୋରିଷ ତେଲରେ କଦଳୀ ପତ୍ରକୁ ଫୁଟେଇ ମଧ୍ୟ ତେଲ ପ୍ରସ୍ତୁତ କରିବା। ତାକୁ ଲଗେଇବା ଦ୍ୱାରା ମଧ୍ୟ ଆମର ଜ୍ୱର ବହୁତ ଜୋର ହେଇଥିଲେ ମଧ୍ୟ କମିଥାଏ। ଆଉ ଗୋଟିଏ କଥା, ଆମେ କଦଳୀ ପତ୍ରରେ ଖାଉଛେ, ଭାତ, ଡାଲି, ତରକାରୀ ବାଢିକିରି ଖାଉଛେ। ହେଲେ ଏଇ ଯୋଉ ରାସାୟନିକ ପ୍ରକ୍ରିୟା ହଉଛି, ୟା ଦ୍ଵାରା ଆମ ଦେହରେ ରୋଗ ଶକ୍ତି ବଢୁଛି ଆଉ ଅନେକ ରୋଗ ହଉଛି। ଆଉ ଗୋଟିଏ ସେମିତି କଦଳୀ ପତ୍ର ଆପଣଙ୍କର ଫେସିଆଲ। ଆପଣ କଦଳୀ ପତ୍ର ପେଷ୍ଟ ଟିକେ ମୁହଁରେ ଲଗାନ୍ତୁ, 7-8 ମିନିଟ ପରେ ପାଣିରେ ଘଷି ଘଷି ମୁହଁକୁ ଧୁଅନ୍ତୁ। ଆପଣ ଦେଖିବେ ମୁହଁ କେତେ ସଫା ହବ, କେତେ ଗ୍ଲୋ ମଧ୍ୟ ମୁହଁ କରିବ। ଇଏ ତ ଗଲା, ଆମେ କିଛି ଗଛ ବିଷୟ ଆଲୋଚନା କଲେ। ଏବେ ଆମେ ଦୁଇଟି ଗଛ ବିଷୟ ଆଲୋଚନା କରିବା, ଯୋଉଟା କି ଆମେ କୁଣ୍ଡରେ ଲଗେଇବା। କଣ? ଆମେ ଆଲୁବେରା, ଘରେ ଜାଗା ନାହିଁ, ଆଲୁବେରା ଟିକେ ଆମେ କୁଣ୍ଡରେ ଲଗେଇ ପାରିବା। ଆଲୁବେରା ଆମର ଡାଇବେଟିସ୍ କଣ୍ଟ୍ରୋଲ କରିଥାଏ। ଆଲୁବେରା ହେଲେ ଆଲୁବେରା ଯୋଉ ଆମେ ଖାଇବା, ଆମେ କେମିତି ଖାଇବା? ଆମେ ଆଗ ଆଲୁବେରା ଟିକେ ତୋଳି, ଟିକେ କାଟିକି ଆଣିବା ଗଛରୁ, ତାକୁ ମଝିରୁ ଦି ଫାଳ କରିବା। ହେଲେ ତାକୁ ଟିକେ ଅଣେଇକି ରଖିଦବା। କାହିଁକି ରଖିବା ନା ସେଥିରେ ଯୋଉ କଳା କଳା ପାଣି ବାହାରେ, ସେଇଟା ହଉଛି ଟକ୍ସିନ। ତେଣୁ ସେ ପାଣି ବୋହିଯିବ। ବୋହିଗଲା ପରେ ଯଦି ଆମେ ପାରୁଛେ, ଆଲୁବେରାକୁ ନେଇକି ଆମେ ଟିକେ ଖରାରେ ରଖିଦବା। ହେଲେ କଣ ହବ? ସୂର୍ଯ୍ୟ କିରଣ ପଡିବା ଦ୍ଵାରା ଏଇଟା ଅଧିକ ମେଡିକେଟେଡ ହେଇଯିବ। ତାପରେ ଆମେ ତାକୁ ଆଣିବା, ତାକୁ ଚାମୁଚରେ କୋରିକିରି ପାଟିରେ ପକେଇବା, ନଖ ଉଷୁମ ପାଣି ପିଇବା। ନହେଲେ ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଆମେ ପିଇ ପାରିବା। ହେଲେ ଆଲୁବେରା ଆମର ମୁଣ୍ଡ ଯଦି ବିନ୍ଧୁଥାଏ ବା ଅଧକପାଳି ଆମର ବିନ୍ଧା ହଉଛି, ତାହେଲେ ଆମେ ଆଲୁବେରା ଟିକେ ମଧ୍ୟ ମୁଣ୍ଡରେ ଘଷି ପାରିବା। ତାପରେ ଆଲୁବେରା ଆମର ପରିସ୍ରା ପୋଡା କମେଇଥାଏ, ପେଟରେ କୁର୍ମି ଥିଲେ ମଧ୍ୟ ମାରିଥାଏ। ତାପରେ ଆପଣ ତ ଜାଣନ୍ତି ଏଟା ହେୟାର ପାଇଁ କେତେ ଭଲ, ଫେସିଆଲ ପାଇଁ କେତେ ଭଲ। ଆପଣ ହେୟାର ପ୍ୟାକ ରେ ଆଲୁବେରା ଟିକେ ପକାନ୍ତୁ, ଆଉ ଆପଣ ଫେସିଆଲ କଲେ ମୁହଁରେ ମଧ୍ୟ ଟିକେ ଆଲୁବେରା ଟିକେ ଆଣିକି ମୁହଁରେ ଘଷିକିରି ମୁହଁ ଧୋଇଲେ ମଧ୍ୟ ମୁହଁର ଗ୍ଲୋ ସଫା ହେଇଥାଏ, ମୁହଁ ବହୁତ ଗ୍ଲେଜ ଆସିଥାଏ। ଆଉ ଏସବୁ ଆପଣ ମାନେ ଜାଣିଲେ ଆଲୁବେରା। ଆଉ ଆମ ଜୀର୍ଣ୍ଣକାରକ ବି ଆଲୁବେରା, ଆମର ଡାଇଜେଷ୍ଟିଭ ପାୱାର ବଢେଇଥାଏ ଆଲୁବେରା। ତାପରେ ଆମେ ଦେଖିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମେ ସମସ୍ତେ ଖାଇଥାଉ, ଆମର ଖାଇବାରେ ଥାଏ କଞ୍ଚା ଲଙ୍କା, ଲୁଣ, ପିଆଜ ଥାଏ। ହେଲେ କଞ୍ଚା ଲଙ୍କା ଖାଇଲେ ଆମର ଡାଇବେଟିସ୍, ବ୍ଲଡ ପ୍ରେସର କଣ୍ଟ୍ରୋଲ ହେଇଥାଏ, ଆମର ଇମ୍ୟୁନିଟି ପାୱାର ବଢିଥାଏ, ଆଖି ପାଇଁ ଭଲ, ଆମର ଏଇଟା ୱେଟ ଲସ୍ କରେଇଥାଏ ଆଉ ଅଲସର ବି ଭଲ କରିଥାଏ। ଆଉ ଗୋଟେ କଥା, ଆମେ ଯଦି ସବୁଦିନ ଗୋଟେ ଗୋଟେ କି ଯୋଡେ କଞ୍ଚା ଲଙ୍କା ଖାଇବା, ଆମର ସୌନ୍ଦର୍ଯ୍ୟ ମଧ୍ୟ ଭଲ ହବ। ତେଣୁ ଆଜି ଆମେ ପ୍ରାୟ 18ଟା ଗଛ ଛୋଟ ବଡ ବିଷୟରେ ଆଲୋଚନା କଲେ। ଗୋଟିଏ କଥା ମୁଁ ଆପଣ ମାନଙ୍କୁ କହି ରଖିବି, ଆପଣ ଏ ଯୋଉ କାଢା ପ୍ରସ୍ତୁତ କରିବେ, ସେଇଟା ପ୍ରାୟତଃ ଆପଣଙ୍କ ପାଟିକୁ ଭଲ ଲାଗି ନପାରେ। ସେଥିପାଇଁ ସେଥିରେ ଟିକେ ଲୁଣ ପକାନ୍ତୁ ଆଉ ଟିକେ ଗୁଡ ପକାନ୍ତୁ। ନାଇଁ, ଯଦି ଗୁଡ ନ ଖାଇବେ, ଟିକେ ମହୁ ପକେଇକିରି ସେ କାଢାକୁ ପିଅନ୍ତୁ। ଆଉ ଗୋଟେ କଥା, କ୍ୟାନ୍ସର ପାଇଁ ଗୋଟେ ବଡ ମେଡିସିନ ହଉଛି ଆପଣଙ୍କର ନିମ୍ବ, ତୁଳସୀ, ବେଲ। ସମାନ ଭାଗ ମାପର ପତ୍ରର ପାଉଡର ଯଦି ଆମେ ଖାଇବା, ଯେତିକି ନିମ୍ବ ପତ୍ର ପାଉଡର, ସେତିକି ବେଲପତ୍ର ପାଉଡର, ସେତିକି ତୁଳସୀ ପତ୍ର ପାଉଡର ଖାଇବା, ଏଇଟା ଆମର କ୍ୟାନ୍ସର ପାଇଁ ଗୋଟେ ଭଲ ପ୍ରିଭେଣ୍ଟିଭ ଆଉ କ୍ୟାନ୍ସର କମେଇବାରେ ବି ସାହାଯ୍ୟ କରିଥାଏ। ତାପରେ ଆମେ ଦେଖୁଛେ ଆମକୁ ରୋଗ ହଉଛି, ଆମ ଯୋଉ 100 ଭାଗ ରୋଗ ହେଲେ ସେଥିରୁ 10 ଭାଗ ରୋଗ ହେଲା ଆମର କିଡନୀ, ଲିଭର ଆଉ କ୍ୟାନ୍ସର ଭଳିଆ ରୋଗ। ଏଇ ରୋଗ ପାଇଁ ଆଜିକାଲି ବହୁତ ପ୍ରକାର ମେଡିସିନ ଆଭେଲେବଲ ହଉଛି। ସରକାର ମଧ୍ୟ ୟାକୁ ନେଇକି ବହୁତ ତତ୍ପର ଅଛନ୍ତି ବା ଗବେଷଣା ଚଲେଇଛନ୍ତି, ନୂଆ ନୂଆ ମେଡିସିନ ଆସୁଛି। କିନ୍ତୁ ବାକି ଯୋଉ 90% ରୋଗ ରହିଲା, ତାକୁ ଆମର ଏ ବୃକ୍ଷଲତା ହିଁ ସମାଧାନ କରିଦବ। ତେଣୁ ଆପଣ ମାନେ ତ ଶୁଣିଲେ, ଆଉ ଆପଣ ମାନେ ଘରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ପଡିଶାରେ ମଧ୍ୟ ପଡୋଶୀଙ୍କୁ କୁହନ୍ତୁ, ସେ କିଛି ଗଛ ଲଗାନ୍ତୁ। ଆପଣ ତାଙ୍କୁ ଦିଅନ୍ତୁ ପତ୍ର, ସେ ଆପଣଙ୍କୁ ଦିଅନ୍ତୁ। ଅନ୍ୟକୁ ଦେଇକି ପୁଣ୍ୟ କମାନ୍ତୁ ଆଉ ଏମିତି ଗୋଟେ ପରିବେଶର ମଧ୍ୟ ସୁରକ୍ଷା କରନ୍ତୁ। ପତ୍ର ତ ମାନେ ଆପଣ ଭାବିବେନି, ଏତେ ଗୁଣ ରହିଛି। ଆମେ ତ ଖାଲି ଏତେ ସମୟର ସ୍ୱଳ୍ପତା ଭିତରେ ଡିସ୍କସନ କରିପାରିବାନି। ବହୁତ କିଛି ଅଛି, ଆପଣ ବହି ପଢିଲେ ଜାଣିବେ, ନେଟ୍ ସର୍ଚ୍ଚ କଲେ ଜାଣିବେ, ବହୁତ ଗୁଣ। ତେଣୁ ପତ୍ରର ଗୁଣକୁ ଉପଲବ୍ଧି କରନ୍ତୁ, ମୋ କଥାକୁ ଟିକେ ତର୍ଜମା କରନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ମଧ୍ୟ ସୁସ୍ଥ କରାନ୍ତୁ। ଏତେ ସମୟ ଧରି ଆପଣ ମାନେ ମୋ କଥା ଶୁଣିଲେ, ମତେ ବହୁତ ଏନକରେଜ ବି ଆପଣ ମାନେ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ପ୍ରୋଗ୍ରାମର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏଇଟା ମୋର ପ୍ରାର୍ଥନା ଆଉ କାମନା। ଆଜି ବହୁତ କିଛି ଆମକୁ ଜାଣିବାକୁ ମିଳିଲା ଏଇ ସେସନ ଯୋଗୁ। ବହୁତ କିଛି ନୂଆ ଜିନିଷ ବି ଶିଖିଲେ, ଯୋଉଟା ଆମେ ଯୋଉ ଗଛକୁ ଆମେ ବଗିଚାରେ ଦେଖି ଆସୁଥିଲେ, ଆମେ ଜାଣିନଥିଲେ କି ତାକୁ ନେଇ ଏତେ ଭଲ ଭ୍ୟାଲ୍ୟୁ ଆମକୁ ମିଳି ପାରିଥାନ୍ତା। ଆପଣ ମାନଙ୍କର ମନରେ କିଛି ବି ପ୍ରଶ୍ନ ଥିବ ଏଇ ରିଲେଟେଡ, ଆପଣ ମାନେ ପଚାରି ପାରିବେ। ହ୍ୟାଲୋ, ହ୍ୟାଲୋ। ଆଜ୍ଞା। ହ୍ୟାଲୋ, ନମସ୍କାର। ଆଜ୍ଞା, ନମସ୍କାର ସାର୍। ହଁ, ମୁଁ ଶ୍ୟାମ ସୁନ୍ଦର ଖେଳା କହୁଥିଲି। ମ୍ୟାଡାମ, ଏ ନିମ, ତୁଳସୀ, ବେଲ ପତ୍ର ଏଟାକୁ କଞ୍ଚାରେ ଚୋବେଇବା ନା ନା ତାକୁ କେମିତି କାଢା କରି ପିଇବା ନା କେମିତି, ସେଟା କେମିତି କଲେ ଭଲ ହବ? ନିମ, ତୁଳସୀ, ବେଲ, ହଁ। ମୁଁ ଆପଣଙ୍କୁ ତୁଳସୀ ପତ୍ର କଥା କହିଲି। ତୁଳସୀ ପତ୍ର କଞ୍ଚାରେ ଚୋବେଇବେନି, କାରଣ ଏଇଟା ଆପଣଙ୍କର ଦାନ୍ତର ଏନାମେଲ ନଷ୍ଟ କରିବ। ଆଉ ଆପଣ ବେଲ ପତ୍ର ଚୋବେଇ ପାରନ୍ତି, ଆଉ ଆପଣ କହିଲେ ଆପଣଙ୍କର ନିମ ପତ୍ର ମଧ୍ୟ ଚୋବେଇ ପାରନ୍ତି, ଆଉ ତାକୁ କାଢା କରି ବି ପିଇ ପାରନ୍ତି, ପାଉଡର କରିକି ବି ଖାଇ ପାରନ୍ତି, ଶୁଖେଇକିରି ଗୁଣ୍ଡ କରିକି ପାଉଡର କରିକି ବି ଖାଇ ପାରନ୍ତି। ଆଜ୍ଞା, ଏ ତୁଳସୀ ପତ୍ର ଆମେ ଚୋବେଇବାନି ବୋଲି ଆପଣ ଯୋଉଟା କହିଲେ ଯେ ଆମେ ଘର ମାନଙ୍କରେ, ହିନ୍ଦୁ ଲୋକ ଘର ମାନଙ୍କରେ ଯେତେବେଳେ ଶାଳଗ୍ରାମ ପୂଜା କରୁ, ତୁଳସୀ ପତ୍ର ଭାତ ଭାତ ପୂଜା ହୁଏ, ତା ତୁଳସୀ ପତ୍ର ପକାଇବାର ମୁଁ ଦେଖିଛି, ମା ସବୁବେଳେ ପକାନ୍ତି। ହେଲେ ତୁଳସୀ ପତ୍ର ଟା ଭାତରେ ପକେଇଲେ ଜର୍ମସ ହବନି, ଠିକ ଅଛି, କିନ୍ତୁ ଆମେ ଚୋବେଇ ତ ସେଟା ଖାଉଥିଲୁ, ଏଟା ଖାଇବା କଥା ନଥିଲା କି? ନାଇଁ। ହ୍ୟାଲୋ। ନାଇଁ, ଆପଣ ସେଇଟାକୁ ଟିକେ ଛେଚି ଦେଇ ଖାଇ ଦେଇ ପାରିବେ, ହଁ ହଁ ରସ କାଢି ଖାଇ ପାରିବେ, ନହେଲେ ପାଣିରେ ଫୁଟେଇ ପିଇ ଦେଇ ପାରିବେ ଆପଣ। ଆଜ୍ଞା ଆଜ୍ଞା ଭଲ ଭଲ ଜାଗାରେ ଟିକେ ପାଣି ନେଇ ଫୁଟେଇ ପିଇ ଦିଅନ୍ତୁ କି ଛେଚିକି ରସ ଟିକେ ଖାଇ ଦିଅନ୍ତୁ, କିନ୍ତୁ ଚୋବେଇକିରି ପତ୍ର ଖାଆନ୍ତୁନି। ନାଇଁ, ଭାତ ଉପରେ ଯୋଉ ପକାନ୍ତି ଭାତ, ତୁଳସୀ ପତ୍ରଟା ଭାତରେ ଯୋଉ ପୂଜା କରନ୍ତି, ଏବେ ମଧ୍ୟ ଘରେ ଆମର କରୁଛନ୍ତି, ଆମେ ଭାତ ଗୋଳେଇ ଖାଇ ଦଉଛୁ। ସେଟା ଖାଇବାଟା ଠିକ ନା ନା ସେ ତୁଳସୀ ପତ୍ର ବାହାର ନାଇଁ। କରିକି ନାଇଁ, ସେମିତି ଖାଇବାଟା ଠିକ ମ୍ୟାଡାମ କହିବା କଥା କଣ, ମାନେ ଖାଲି ତୁଳସୀ ପତ୍ର ନ ଚୋବେଇକି ଅନ୍ୟ କୋଉ ସହିତ ଚୋବେଇଲେ କିଛି ପ୍ରୋବ୍ଲେମ ହବନି। ହଁ ହଁ ମୁଁ କେତେ ଜଣ ସେଟା ଅଛନ୍ତି, ଖାଲି ଖାଲି ତୁଳସୀ ପତ୍ର ଚୋବେଇ ଦଉଛନ୍ତି, ଯୋଉଟା କି ଦାନ୍ତର ଆଜ୍ଞା ଏନାମେଲ ଆଜ୍ଞା ଏଫେକ୍ଟ ଆଜ୍ଞା କରିବ। ଆଜ୍ଞା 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 ଭାତ ଠିକ, ସହିତ ବହୁତ ବଢିଆ ହେଲା। ଖାଇଲେ ହଁ କିଛି ସାର୍। ପ୍ରୋବ୍ଲେମ। ହଁ ସାର୍, ଆଉ ମାର୍କେଟରେ ଆମେ ଯେତେବେଳେ ଯାଉଛୁ ସାର୍, ପ୍ରସାରଣୀ ପତ୍ର ଗୁଡା ସବୁ ବିଡା ବିଡା ବାନ୍ଧି ବିକି ଖାଉଛନ୍ତି ସମସ୍ତେ। ହୁଁ ହୁଁ ହେଲେ ସେଇଠି ସେମାନେ, ମୁଁ ଜଣେ ଦି ଜଣଙ୍କୁ ପଚାରିଲେ ପ୍ରସାର ପତ୍ର କଣ ନା, ଏଇଟା ଖାଇଲେ ବାତ ରୋଗ କମିବ, ଏଇଟା ନିଅନ୍ତୁ। ତାକୁ କେମିତି ଖାଇବାକୁ ପଡିବ, କଣ ଖାଇବାକୁ ପଡିବ, ତାଙ୍କୁ ମୁଁ ପଚାରିଥିଲି। ପସାରୁଣୀ, ପସାରୁଣୀ ପତ୍ରକୁ ଆପଣ ବେସର ରାନ୍ଧି ଖାଇପାରିବେ। ଆପଣ ବାଇଗଣ ଯାହା ପରିବା ପକେଇ ବେସର ରାନ୍ଧି ଖାଇପାରିବେ। ହଁ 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 ତାକୁ ତାକୁ ସିଝେଇକି ତା କାଢା ପିଇ ପାରିବେ, ଆଉ ତାକୁ ଛେଚିକି ବି ତା ରସ କାଢିକି ବି ଖାଇପାରିବେ। ହଁ, ନାଇଁ, ସେଟା ମେଡିକେଟେଡ କି ଆପଣ ତ ପୁରା ମେଡିକେଟେଡ, 100% ମେଡିକେଟେଡ। ହଁ, ଆପଣ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ନାଇଁ, ସେ ଆଚ୍ଛା, ଏ ପ୍ରସାରଣୀ ଆଲୁବିରା ଯୋଉ ପତ୍ର କହିଲା, ଆଲୁବିରା ଟା କଣ, ମୁଁ ପ୍ରସାରଣୀ ଜାଣିନି। ପତ୍ର ସୁପ୍ ଆଜ୍ଞା ବର୍ତ୍ତମାନ ନମସ୍କାର। ମୁଁ ଡିମାଣ୍ଡ ଅଛି। ଆଜ୍ଞା ନମସ୍କାର, ମୁଁ ଗୋଟେ କଥା କହିବାର ଥିଲା। ମୁଁ ଦେବାଶିଷ ପଣ୍ଡା କହୁଛି। ସେ ସାର୍, ମୁଁ ତୁଳସୀ ପତ୍ର ଭିତରେ ବିଷୟରେ ଯାହା ଟିକେ ଜାଣିଛି, ତୁଳସୀ ପତ୍ରରେ ଯୋଉ ଏକଦମ ଲୋ କ୍ୱାଣ୍ଟିଟି ମର୍କ୍ୟୁରୀ ରହିଛି। ଆଜ୍ଞା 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 ମର୍କ୍ୟୁରୀ ଟା ଯେହେତୁ ରହିଛି, ଆମେ ଜାଣିଛେ ପାରଦ, ଏ ମର୍କ୍ୟୁରୀ ଟା ଡେଞ୍ଜରସ୍ ଜିନିଷଟେ। ହଁ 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 କଣା କରିଦବ କିନ୍ତୁ ସବୁ। ତାର କ୍ୱାଣ୍ଟିଟି, ହଁ, ତାର ପରିମାଣ ଟା ଏତେ କମ ଅଛି, ସେଇଟା ଆମକୁ ଆମ ଦେହକୁ ଦରକାର। ଏ ହାର୍ମଫୁଲ ନୁହଁ ଯୋଉ କ୍ୱାଣ୍ଟିଟି ଅଛି। କିନ୍ତୁ ଆମେ ଚୋବେଇବା ଫଳରେ କଣ ହୁଏ କି ସେଇ ମର୍କ୍ୟୁରୀ ଟା ଏନାମଲ କଣ୍ଟାକ୍ଟ ରେ ଆସିକିରି ଏନାମଲ ଟାକୁ ନଷ୍ଟ କରେ ଦାନ୍ତର। ହଁ ହଁ ଆଜି ପର୍ଯ୍ୟନ୍ତ କିନ୍ତୁ ଏଇଟା କିଏ ଆପଣ ଯୋଉ କହିନାହାନ୍ତି ସାର୍। କହିଲେ, ଆମେ ପୂଜାରେ ଯୋଉ ବ୍ୟବହାର କରୁଛେ, ଆକ୍ଚୁଆଲି ନିୟମ କହୁଛି ଆମେ ତାକୁ ପାଟିରେ ପକେଇକି ଆଜ୍ଞା ପାଣି ପିଇକି ଗିଳିଦବା କଥା, ଚୋବେଇବା କଥା ନୁହଁ। କିନ୍ତୁ ଯେହେତୁ ଭାତରେ ପଡିକି ଥିବ, ଆମେ ପୂଜା କରୁଛେ, ତୁଳସୀ ପଡିଥାଏ ସେଥିରେ, ଲକ୍ଷ୍ମୀ ପୂଜା ହଉ କି ଘରର ଯେକୌଣସି ଆମେ କଦଳୀ ଭୋଗ କରୁଛେ କି ଇଏ କରୁଛେ, ତୁଳସୀ ପତ୍ରଟା ପକଉଛେ ସେଥିରେ। ହଁ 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 ତ ସେଇଟା ସେତିକି ସମୟ ଭିତରେ ସେଇଟା ଯାହା କଦଳୀ କି ଏବଜର୍ବ ହବା କଥା କି ପରିବାରେ କି ଆମର ଖାଦ୍ୟ ଜିନିଷରେ ଏବଜର୍ବ ହବା କଥା ହେଇଯାଇଥାଏ। ତେଣୁ ଆମେ ସେତେବେଳକୁ ଆଉ ପତ୍ରଟାକୁ ଖାଇଲେ କିଛି ହାର୍ମଫୁଲ ନୁହଁ, it's good, ବହୁତ ଭଲ। ଆଜ୍ଞା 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 ଏଇ ଆଜ୍ଞା ଅଳ୍ପ ବହୁତ ଧନ୍ୟବାଦ। ସମୟ ପାଇଁ ଆମେ ଦାନ୍ତରେ ଚୋବେଇଲେ ଆମକୁ ଟିକେ ଇଫେକ୍ଟ ତାର ହେଇପାରେ କମ। ତେଣୁ ଆମେ ତୁଳସୀ ପତ୍ର ଚୋବେଇକି ଯଦି ଇମିଡିଏଟଲି ବି ପାଣି ପିଇଦବା, କିଛି ଅସୁବିଧା ନାହିଁ। ବେଶୀ ସମୟ ଲାଗି ରହିଲେ ଦାନ୍ତରେ ଏନାମୁଲ ଟାକୁ ଆସ୍ତେ ଆସ୍ତେ ହଁ, ବହୁତ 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 ଧନ୍ୟବାଦ ଆପଣ। ମୁଁ ଏଇଟା ଜାଣିନଥିଲି, ମୁଁ ତ ଖାଇ ଦଉଥିଲି ସବୁ ତୁଳସୀ ପତ୍ର। ଆଚ୍ଛା, ଆଲୁଭେରା ଟା କଣ ମୁଁ ବୁଝିପାରିଲିନି। ଆଲୁଭେରା ଟା କଣ, କୋଉଠି ମିଳୁଛି ସେଟା? ଆଲୋଭେରା ସାର୍, ଏ ତ ଏକ୍ସଟ୍ରାକ୍ଟ ତ ବଜାରରେ ବିକ୍ରି ହଉଛି। ରାମଦେବଙ୍କର ଆକର ତ ବହୁତ ଗୁଡେ ଆଲୋଭେରା ଏକ୍ସଟ୍ରାକ୍ଟ ସେମାନେ ତ ବିକ୍ରି କରୁଛନ୍ତି, ହଉଛି। ଆଲୋଭେରା ଏକ୍ସଟ୍ରାକ୍ଟ ବଜାରରେ ଆଭେଲେବଲ। ଆଲୁଭେରା ଟା କୋଉଠି ମିଳିବ? ବଜାରରେ ମିଳିବ ଆଲୁଭେରା ବୋଲି ଦେବେ? ର ଟା ସାର୍ ମିଳିବନି, ତା ଗଛ ଲଗେଇବାକୁ ପଡିବ। ଏଇ ଆଲୋଭେରା ଗଛ କୋଉଠି କାହାର ମିଳିଲେ, ବାଡିରେ ଥିଲେ, ଗୋଟିଏ ଥିଲେ ସାର୍ ଲଗେଇଦେବେ, ଶହ ଶହ ହବ। ତାପରେ ତା ପାଖରେ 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 ଗଛ ମାଡି ଚାଲିବ। ଆଜ୍ଞା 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 ବହୁତ ବହୁତ ଆଲୋଭେରା ଧନ୍ୟବାଦ। ହଉଛି, ଆଲୋଭେରା ହଉଛି ଘି କୁଆରୀ, ଘି କୁଆରୀ ଗଛ। ଘିଅ କୁଆରୀ ତ ଚାରିଆଡେ। ହଁ, ସେଟା ହଁ, ମୁଁ ଜାଣିପାରିଲି। ଆଜ୍ଞା ଆଜ୍ଞା, ସେଇଟା ଘିଅ କୁଆରୀ ତ ମାଳ ମାଳ ଚାରିଆଡେ ଅଛି ସାର୍, ଠିକ ଅଛି। ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା। ସେଇଟା ଆଲୁଭେରା। ଆଚ୍ଛା, ଆଲୁଭେରା ଟା ପୋଡିକିରି ଖାଇଲେ ତ ପେଟକୁ ଭଲ ବୋଲି ମା କହୁଥିଲେ। ମୁଣ୍ଡରେ ମଧ୍ୟ ଲଗେଇବାର ବୋଲି ଜାଣିଛି, ମୁଁ ଲଗଉଛି ବେଳେ ବେଳେ। ତାକୁ ଆମେ ଆଉ ଯୋଉ ଆପଣ କହିଲେ ଆଲୁଭେରା ଟାକୁ କାଢାରେ ପକେଇ ଖାଇ ହବ କି? ଆଲୋଭେରା କାଢାରେ କାଢାରେ ପକେଇବେ? ଆଲୁଭେରା ଟାକୁ ଖାଲି ପାଣିରେ ମିଶେଇ ଦେବେ। ନାଇଁ ନାଇଁ, କାଢାରେ ପକେଇ ହବନି ସାର୍, ହବନି। ଆଜ୍ଞା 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 ଆଲୋଭେରାକୁ ଖାଲି ଖାଇବେ, ଆଲୋଭେରା କାଢା ପକେଇଲେ ହବନି। ଖାଲି ସେମିତି କଞ୍ଚାଟା ଖାଇବା ନା ପୋଡିକିରି ଖାଇବା? ମୁଁ ପୁରା ଆପଣଙ୍କୁ କହିଲି, ଆପଣ କଞ୍ଚା ଆଲୋଭେରା ଖାଇକି ଉଷୁମ ପାଣି ପିଇ ପାରିବେ, ନହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ମଧ୍ୟ ପିଇକି ଆଉ ଟିକେ ଉଷୁମ ପାଣି ପିଇଦେବେ ସେ ନାଇଁ ରସ। ନାଇଁ, ସାର୍ କଣ ବହୁତ ଧନ୍ୟବାଦ, ବହୁତ ପଚାରୁଛନ୍ତି? ଧନ୍ୟବାଦ ଆଜ୍ଞା। ସାର୍, ସାର୍ କଣ ପଚାରୁଛନ୍ତି? ଆକ୍ଚୁଆଲି ଆଲୋଭେରା ଆପଣ ପତ୍ରଟାକୁ ଆଜ୍ଞା ତୋଳିକି ଆଣିଲେ, ସେ ମୋଟାଟାକୁ, ତାକୁ ଆଣିକି ଦି ଗଡି ଦି ଫଡା କରିଦେବେ। ମଝିର ରସଟା ସାଙ୍ଗରେ ଆମର କାମ। ହଁ ହଁ ତ ସେଇଟାକୁ ଟିକେ ତାକୁ ଛିଡା କରିକି ରଖିଲେ ତା ଦେହରେ ଗୋଟେ ହଳଦିଆ କଳାସିଆ ପାଣିଟେ ବୋହିଯାଏ, ସେଇଟା ଟକ୍ସିନ ଟା ତାର। ସେଇଟା ବାହାରି ଗଲା ପରେ ତାପରେ ଚାମୁଚରେ କାଢିବେ, ତା ଭାରି ଅକରା ପିତା ଲାଗିବ, ତାକୁ ଟିକେ ପାଣିରେ ମିଶେଇକିରି ପିଇଦେବେ, ଆଉ କଣ ସେଟା। ହଁ, ହଉ ସାର୍, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ବୁଝେଇଲେ ଆପଣ, ବହୁତ କଥା ଜାଣିଲୁ, ଶିଖିଲୁ, ବହୁତ ବହୁତ ଧନ୍ୟବାଦ। ଆକୁ ଆଉ ଥରେ ଡିସ୍କସନ କରିବାକୁ ଦରକାର। ଲୋକ ଥରେ ତ ଆସୁନି ଏତେ ଗୁଡେ କଥା। ମିରଚଙ୍ଗା ପତ୍ର କହିଲେ, ପିଜୁଳି ପତ୍ର କହିଲେ, ଡାଳିମ୍ବ କହିଲେ, ତେଜପତ୍ର, ସବୁ ଗୁଡା ଆମର ମେଡିକେଟେଡ। ଏଇଟା ଆମେ ସବୁ ସାଧାରଣତଃ ବ୍ୟବହାର କରୁଛେ। କିନ୍ତୁ ଆଉ ଥରେ ନେକ୍ସଟ କ୍ଲାସରେ ମଧ୍ୟ ଆକୁ ଆଉ ଥରେ ଷ୍ଟ୍ରେନ୍ଥେନ କରିବା, ହେଲା? ଆଜ୍ଞା ଆଜ୍ଞା ସାର୍। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ଧନ୍ୟବାଦ, ବହୁତ। ସେଇଥିପାଇଁ ଆପଣ ସୁସ୍ଥ ଅଛନ୍ତି। ଆଉ ଆପଣଙ୍କୁ ଦେଖିଲେ ଆପଣ କଲେଜ ଗଲା ଛାତ୍ରୀ ଭଳିଆ ଦୁଶୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆଜ୍ଞା ସାର୍। ହଁ, ତ ବହୁତ ଇନଫର୍ମେଟିଭ ସେସନ ଆକ୍ଚୁଆଲି। ମୁଁ ମୋ ଏକ୍ସପିରିଏନ୍ସ ରୁ କହିବି, ମାନେ ଦୁନିଆ ଯାକ ଲୋକ ମାନେ ବେନିଫିଟେଡ ହଉଛନ୍ତି ଆମ ଟ୍ରାଡିସନାଲ ମେଡିସିନ, କିନ୍ତୁ ଆମ ଇଣ୍ଡିଆନ ମାନେ ତାଠୁ ଫାଇଦା ଉଠେଇ ପାରୁନାହାନ୍ତି ଗୋଟେ ମୋ ଲୋକ ଧୀରେ ଧୀରେ ଭୁଲିଗଲେଣି ଆମର ଟ୍ରାଡିସନାଲ ବାପା ମାଙ୍କର ଯୋଉ ଥିଲା ଆମର। ହଁ, ରାଇଟ। ଲାଇଫ ର ଗୋଟେ ଏକ୍ସପିରିଏନ୍ସ କହିବି। ମୁଁ ଥରେ ବାଙ୍ଗାଲୋର ବାଙ୍ଗାଲୋର ୟୁଏସ୍ ଯାଉଥିଲି ଫ୍ଲାଇଟ ରେ। ଫ୍ରାଙ୍କଫର୍ଟ ଦେଇକି ଲ୍ୟାଣ୍ଡ କରିକି ପୁଣି ଫ୍ରାଙ୍କଫର୍ଟ ରୁ ୟୁଏସ୍ ଯାଉଥିଲା। ମୋ ସାଇଡରେ ଗୋଟେ ବସିଥିଲା ଗୋଟେ ଇସ୍ରାଏଲ ଲୋକଟେ। ତାପରେ ତାକୁ ପଚାରିଲି ଯେ ଏମିତି ଏତେ ଲମ୍ବା ଫ୍ଲାଇଟ, 9 ଘଣ୍ଟା ଫ୍ଲାଇଟ, ସେଥିପାଇଁ ଆମେ ଜଷ୍ଟ କଥାବାର୍ତ୍ତା ହବା ଆରମ୍ଭ ହେବାରୁ ସେ ଇସ୍ରାଏଲ ଲୋକ, ମୁଁ ପଚାରିଲି ଇସ୍ରାଏଲ କୁ, ତମେ ଇଣ୍ଡିଆରେ କଣ କରୁଛ? କହିଲା, "I come to every 4-5 times a year." ମୁଁ ତାକୁ ପଚାରିଲି, ଏତେ ଟାଇମ ମାନେ why you come so many times to like India five times a year? ସିଏ ମତେ କହୁ କହିଲା ଯେ, କହିଲା, "I came to India like 9 years back. Somehow I came to know about, like, he came through ISKCON actually." ଆଜ୍ଞା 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 Came to know about like Tulsi plant actually. Now like he is exporting Tulsi plant to all over the world. ଆଜ୍ଞା ଆଜ୍ଞା He has made it full business actually. ତାପରେ ଆଜ୍ଞା ଆଜ୍ଞା ସିଏ କଣ କରିଛି, ଇସ୍କନ ଥ୍ରୁ ରେ ଆସିକି ସେ ବୃନ୍ଦାବନ ମଥୁରା ଯାଇ ଯୋଉ ତୁଳସୀ ବଣ ଅଛି, ମାନେ ସୋର୍ସିଂ ଆକ୍ଚୁଆଲି ସୋର୍ସ କରୁଛି ଇଣ୍ଡିଆରୁ ଆଉ ପୁରା ଏକ୍ସପୋର୍ଟ କରୁଛି। ଆଜ୍ଞା ଆଜ୍ଞା ତାପରେ ସିଏ କହିଲା, ସିଏ he was civil engineer by profession, କିନ୍ତୁ ଇଣ୍ଡିଆକୁ ଆସିଥିଲା, ଏଇଟା ଜାଣିଲା ପରେ ସେ ତା କାମ ଛାଡିକି, ଚାକିରି ଛାଡିକି, ଖାଲି ଇଣ୍ଡିଆରୁ ତୁଳସୀ ନେଇକି ଏକ୍ସପୋର୍ଟ କରୁଛି ପୁରା ଦୁନିଆକୁ। ଆଜ୍ଞା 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 ପଚାରିଲି, କୋଉ କୋଉ ଜାଗାକୁ ଏକ୍ସପୋର୍ଟ କରୁଛୁ? ସେ ମତେ ଏଠୁ କହିଲା, "Man, you are asking too many questions for my comfort." ଜାଗାକୁ ପଠଉଛି। ମାନେ ମତେ ଗୋଟେ ଖରାପ ଲାଗିଲା ଯେ ଆମ ତୁଳସୀ ଇଣ୍ଡିଆ ଛଡା କୋଉଠି ହୁଏନି, କିନ୍ତୁ ଆମେ ଫାଇଦା ଉଠେଇ ପାରୁନୁ। କିନ୍ତୁ ଦେଖିଲା ବେଳକୁ ଗୋଟେ ଇସ୍ରାଏଲ ଲୋକ ଏଠି ଆସିକି ଦେଖିକି ଦୁନିଆରେ କୋଉ କୋଉ ଜାଗାରେ। ନାଇଁ ନାଇଁ, ଆପଣ 100% right, 100% right ଆଜ୍ଞା। ମୁଁ ଡେରାଡୁନରୁ ଫେରୁଥିଲି, ଦିଲ୍ଲୀ ଫେରୁଥିଲି ସାର୍। ସାର୍, ଡେରା ସାର୍, ଡେରାଡୁନ ଏୟାର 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 ଇଏରେ, ଏରୋଡ୍ରୋମ ରେ ମୋ ୱାଇଫ ସାଇଡ ରେ ଗୋଟେ ଝିଅଟେ ଆସି ବସିଲା। ସେ ବୋଧେ ସୁଇଜରଲ୍ୟାଣ୍ଡ କି କୋଉଟାର ଝିଅଟା, ବୁଢୀଟା ଟିକେ। ସେ ଏମିତି କଥାବାର୍ତ୍ତା, ମୁଁ ଟିକେ ଟକାଟିଭ, କଥାବାର୍ତ୍ତା ହଉ, ସେ କହିଲା ମୋ ଝିଅର ଗୋଟେ କି ରୋଗ ଥିଲା, ଅକସ୍ମାତ ରୋଗ ନା କଣ ଥିଲା। ମୁଁ ପୃଥିବୀର ବହୁତ ଡାକ୍ତରଙ୍କୁ ଦେଖେଇଲି, କିନ୍ତୁ ଇଣ୍ଡିଆର ବହି ଗୋଟେ ପଢିଲି, ଏଇ ଯେ ଆପଣଙ୍କର ହାର୍ବଲ ବହି ପଢିକିରି ମୁଁ ଇଣ୍ଡିଆ ଆସିକି ମୋ ଝିଅକୁ ଏଠି ଭଲ କରିଛି ବୋଲି କହିଲା, ବୁଝିଲେ? ବଡ ଆଶ୍ଚର୍ଯ୍ୟକର କଥା ଗୁଡା। ଆମେ ସେଗୁଡା ପାଶୁରି ଗଲେ, ଆମର ସାଇନ୍ସକୁ ଆମେ ଭୁଲିଗଲେ। ତାପରେ ବେଶୀ ଆଲୋଚନା ହଉନି କି ରିସର୍ଚ୍ଚ ହଉନି। ସେଟା ହେଲା ବଡ ଦୁଃଖର କଥା। ସେଇଟା ହିଁ main। ଆମ ନିଜ ନଲେଜ କୁ ଆମେ ୟୁଜ କରି ତାକୁ ହଁ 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 ହଁ, ନାଇଁ, ବହୁତ ଉପାଦେୟ ଜିନିଷ ଏଗୁଡା। ଆମ ସ୍କୁଲ କାରିକୁଲମ ବହିରେ ରହିବା ଦରକାର। ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍, ସାର୍, ସାର୍। ଆଉ କାହାର କିଛି ପ୍ରଶ୍ନ? ମୁଁ କହିବାକୁ ଚାହୁଁଛି। ହ୍ୟାଲୋ, ଶୁଣା ଯାଉଛି? ହଁ। ଆଜ୍ଞା। ଓକେ, ତ ଆଜିକାଲି ଏଇ କରୋନାରୁ ବହୁତ କିଛି ଟ୍ରାଡିସନାଲ ବାହାରି ଗଲାଣି। କାରଣ ଆଗରେ ଯୋଉ ଆମେ ହାତ ଗୋଡ ଧୋଇକି ଭିତରେ ପଶୁଥିଲୁ, ମଝିରେ ଏମିତି ଗୋଟେ ହେଇଯାଇଥିଲା ଯେ ହଁ, କିଛି ହବନି, ଥାଉ, ହାତ ଗୋଡ ଧୁଆ ଧୁଇ ନାହିଁ, ବିଛଣାରେ ଉଠିକି ଇଆଡେ ସିଆଡେ ଖାଇବାର ବହୁତ କିଛି ଦେଖା ଯାଉଥିଲା। କିନ୍ତୁ ଏଇ କୋରୋନା ଯୋଗୁ ଆମେ ଯେ କେତେ ଥର ହାତ ଧୋଉଛୁ ସେ ତାର ଧାରଣା ନାହିଁ। ଗୋଡ ଧୋଉଛୁ ଆଉ କେତେ ଜଣ ତ ଗାଧେଇ ହେଇଯାଉଛନ୍ତି, ବାହାରେ ଗଲେ ଡ୍ରେସ ପତ୍ର ଧୋଇ ଦଉଛନ୍ତି। ତ ମତେ ଇଏ ବି ଲାଗୁଛି ଯେ ଏତେ ସବୁ ଆମେ ମେଡିସିନ ଦେଖୁଛୁ, ହେଇପାରେ ଆଜ୍ଞା, ହ୍ୟାଲୋ। କରୋନା ପାଇଁ ଆମର ଏଇ ଗଛ ପତ୍ର। ଧନ୍ୟବାଦ ଜଣାଉଛୁ ମ୍ୟାଡାମ କୁ ଆଉ ରାହୁଲ କୁ ମଧ୍ୟ, ଯିଏକି ତାର ଏଫର୍ଟ ରୁ ଏଇ ସେସନ ଟା ଆଗରେ ବଢେଇଛି। ଏବଂ ମତେ ବି ଧାରଣା ଏଇ ଇମ୍ୟୁନିଟି କୁ ଷ୍ଟ୍ରଙ୍ଗ କଲେ ଆମକୁ କେହି କାହାକୁ କରୋନା ଲାଗିପାରିବ ନାହିଁ, କୌଣସି ଭାବରେ ଏଇ ଭାଇରସ ଆମକୁ ଆଟାକ କରିପାରିବ ନାହିଁ। ତେଣୁ ଏଇଭଳିଆ ସେସନ ଆମର ଦେଖାଯାଏ ନାହିଁ, ଏଇଟା ଗୋଟେ ୟୁନିକ୍ ସେସନ। ତ ସେଇଥିପାଇଁ ମୁଁ ରାହୁଲ କୁ କହୁଥିଲି, ଆମେ ଓଡିଶାରେ ଓଡିଆ ମାନଙ୍କ ଭିତରେ ଆଗେ ଏଇଟା ସ୍ପ୍ରେଡ କରୁ। ଓଡିଶାରେ ଯଦି ଏଇଟା ବହୁତ କିଛି ସ୍ପ୍ରେଡ ହେଇଯିବ, ତାହେଲେ ଲୋକେ ମାନେ ଆମଠୁ ଶିଖିବେ। ଆମେ କଣ ଆଉ କାହାଠୁ ଶିଖିବୁ? ହଁ, ରାଇଟ ରାଇଟ ରାଇଟ, ବହୁତ ବହୁତ ବଢିଆ। ତେଣୁ ବହୁତ ବଢିଆ ହେଇଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଏ ସେସନ ଟା ବହୁତ ଇନଫର୍ମେଟିଭ, ତାପରେ କାରଣ ମ୍ୟାଡାମ, ଗଛ ଆମର ଗୋଟେ ପତ୍ର ହେଲା ଆମର ଯୋଉ ବେସିକ ଯୋଉ ହାଇଜିନିକ ସିଷ୍ଟମ ଯୋଉ ଆଗରୁ ଯୋଉଟା ଚାଲି ଆସୁଥିଲା ରୁରାଲ ଏରିଆରେ, ସେଇଟା ଯୋଉ ମଝିରେ ଭୁଲି ଯାଇଥିଲେ, ବର୍ତ୍ତମାନ କରୋନା ଆସି ସେଇଟା ମନେ ପକେଇ ଦେଇଛି। ହଁ ହଁ କେତେ ହଁ ହଁ ଯୋଉ ବାହାରୁ ଆସୁଥିଲେ, ଗୋଡ ଧୋଉଥିଲେ କିମ୍ବା ଗାଧଉଥିଲେ, ତାପରେ ଲୁଗା ଚେଞ୍ଜ କରୁଥିଲେ। Even ଖାଇବା ପାଇଁ ମଧ୍ୟ ଲୁଗା ମୋର ମନେ ଅଛି, ପିଲାବେଳେ ମୁଁ ସ୍କୁଲ ଆସିଲି ମାନେ ମୋ ମାଙ୍କ ତ ଆଗେ ଇଏ ସେ ଡ୍ରେସ ଚେଞ୍ଜ କରିକି, ଗୋଡ ହାତ ଧୋଇକି ତାପରେ ଖାଇବୁ। ତ ଇଭିନ୍ ରୁରାଲ ଏରିଆରେ ଆଗେ ହଉଥିଲା। ତ ଆଜ୍ଞା ଆଜ୍ଞା ବର୍ତ୍ତମାନ ଏ ଯୋଉ ଯେତେବେଳେ ଯୋଉ ସିଷ୍ଟମ ବଢିଲା ମଡର୍ନ ଯୁଗରେ, ତ କିଏ ସେତେ ଖାତିରି କଲେନି। ବର୍ତ୍ତମାନ ସେ କରୋନା ଆସିଛି, ବର୍ତ୍ତମାନ ସେ ବେକ୍ ସେଇ ରୁରାଲ ଏରିଆ ହାଇଜିନିକ ସିଷ୍ଟମ ନେଇ ଆସିଲା। ତ ସେ ସିଷ୍ଟମ ହିଁ ଆମକୁ not only corona but also maximum infections virus ରୁ ସେଇଟା ଆମକୁ ସେଫଗାର୍ଡ କରିବ। ଆଜ୍ଞା ଆଜ୍ଞା ମାନେ 30% ଆମର ଖରାପ କଲେ ବି 70% ଆମ କାମରେ ଲାଗିଲା, ଆମକୁ ଲାଗିଲା। ପୁରୁଣା ଅଭ୍ୟାସ ମନେ ପକେଇଦେଲା। ରାଇଟ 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 ମୁଁ ଗୋଟେ କଥା କହିବି, ଗାଁ ମଫସଲରେ ଆମେ କରୋନା ସଚେତନ ପାଇଁ କାଢା ପିଉଛେ କି ଘରେ କରୁଛେ। ଗାଁ ଲୋକ ମାନଙ୍କ ପାଖରେ ତ, ଗରିବ ଲୋକ, ଏତେ ପଇସା ନାହିଁ। ସେମାନେ ଆମ୍ବ ପତ୍ର ଟିଏ ଫୁଟେଇକି ମଧ୍ୟ ସେ ପାଣିରେ ଲୁଣ ଟିକେ, ଗୁଡ ଟିକେ ପକେଇ ମଧ୍ୟ ସେ ପାଣି ପିଇ ପାରିବେ। ସେ ପାଣିଟା ଥଣ୍ଡା ସର୍ଦ୍ଦି ଦୂର କରିବ, ଆମ ନାସାଲ କଞ୍ଜେସନ, ନାକ ଚୋକ ହେଇଥାଏ, ସେଇଟା ବି କମେଇବ ଆଉ ଆମର ଇମ୍ୟୁନିଟି ପାୱାର ବଢେଇବ। ତେଣୁ ଏଇ ପଦକ ଯଦି ସବୁ ଗରିବ ଲୋକମାନଙ୍କ ପାଖେ ପହଞ୍ଚେଇ ଦିଆଯାଏ, ସେମାନେ ବହୁତ ଉପକୃତ ହୁଅନ୍ତେ କରୋନା ସମୟରେ, କାରଣ ଏଟା ଗୋଟେ ବେଷ୍ଟ ପ୍ରିଭେଣ୍ଟିଭ କରୋନା। ଇଏ ତ ଚାଲିଲା ଆଉ ସବୁବେଳେ ଆମର ଭାଇରସ ରୁ ପ୍ରିଭେନସନ ଦରକାର ଆଉ। ହଁ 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 ବର୍ତ୍ତମାନ ତ ଯୋଉ ଯାହା ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଆୟୁଷ ମନ୍ତ୍ରାଳୟ କହୁଛି ଯେ ଟୋଟାଲି ବର୍ତ୍ତମାନ global is totally now going to accept the herbal system. ବର୍ତ୍ତମାନ ମ୍ୟାକ୍ସିମମ୍ ଏବେ ଡିପେଣ୍ଡ କରୁଛନ୍ତି, ଆୟୁର୍ବେଦିକ ଆଣ୍ଡ ହର୍ବାଲ ଉପରେ ଡିପେଣ୍ଡ କରୁଛନ୍ତି। କାହିଁକି ନା ମେନ୍ ବେସିକ ଇମ୍ୟୁନିଟି ଯଦି ଆମର ଭଲ ବଢିବ, ମାନେ ତ not only corona, ଅନ୍ୟ ଇନଫେକ୍ସନ ଭାଇରସ ମଧ୍ୟ ସେଥିରେ ଆଟାକ୍ କରିପାରିବନି। ବର୍ତ୍ତମାନ ଆମକୁ ଆୱାରନେସ କ୍ରିଏଟ କରିବାକୁ ପଡିବ ଏବଂ ଦି କାହିଁକି ନା ରୁରାଲ ଏରିଆରେ ଇଜିଲି ସେମାନେ ଆମକୁ କ୍ରିଏଟ କରିବାକୁ ପଡିବ। ରୁରାଲ ଏରିଆରେ ଇଜିଲି କ୍ରିଏଟ ହେଇଯିବ। ଯୋଉ ଅର୍ବାନ ସବଅର୍ବାନ ଏରିଆ ଯୋଉଟା ଅଛି, ସେମି ହାଇଜେନିକ ହେଇଯାଉଛନ୍ତି ନା, ପୁରା ହାଇଜେନିକ ନା କିଛି ନାହିଁ, ସେମିତି ତାଙ୍କୁ ଟିକେ ବେଶୀ ଆୱାରନେସ କ୍ରିଏଟ କରିବାକୁ ପଡିବ, ଯୋଉଟା କି ସେମାନେ ପୁରା ପରିଷ୍କାର ହେଇକି ତାପରେ ହର୍ବାଲ ମେଡିସିନ କିମ୍ବା ହର୍ବାଲ ଯୋଉ ଟ୍ରିଟମେଣ୍ଟ ଏସବୁ ନେଲେ କଣ ହେଲେ ଟୋଟାଲି ଡିପେଣ୍ଡ କରିବାକୁ ପଡେନି, ଯୋଉଟା କି ସେଟା ସାଇଡ ଏଫେକ୍ଟ ହଉଛି। ଏବେ ଦେଖୁନାହାନ୍ତି, ଖର୍ଚ୍ଚାନ୍ତ ଖର୍ଚ୍ଚାନ୍ତ। ଏବେ ସିମ୍ପଲ ଏକ୍ସାମ୍ପଲ କହୁଛି, ଯୋଉ ଭ୍ୟାକ୍ସିନ ପାଇଁ, ଭ୍ୟାକ୍ସିନ ଟା କାହିଁକି ଡେରି ହଉଛି? ସେମାନେ ଡରୁଛନ୍ତି। କାହିଁକି ଏବେ ଥାର୍ଡ ଟ୍ରାଏଲ ଆସିଲା ପରେ ମଧ୍ୟ ସେମାନେ ଡରୁଛନ୍ତି, କାଳେ ଏଇଟା 6 ମାସ ପରେ ସାଇଡ ଏଫେକ୍ଟ, ସାଇଡ ଏଫେକ୍ଟ ହବାର ଚାନ୍ସ ଅଛି। ସାଇଡ ଏଫେକ୍ଟ ପ୍ରୋବ୍ଲେମ, ଡରୁଛନ୍ତି ସେମାନେ। ଏତେ ସମୟ ଲାଗନ୍ତାନି। ଆଉ ସେଥିପାଇଁ ଯେହେତୁ ଏଲୋପାଥିକ ଟ୍ରିଟମେଣ୍ଟ ସବୁବେଳେ ଟିକେ ରିସ୍କ ରୁହେ କେତେ ଦିନ ପର୍ଯ୍ୟନ୍ତ, ସେଥିପାଇଁ ତ ଆପଣଙ୍କୁ ରିସ୍କଲେସ୍, ରିସ୍କ ଫ୍ରି, ମାନେ ଆପଣଙ୍କ ହର୍ବାଲ ଆଣ୍ଡ ଆୟୁର୍ବେଦିକ, ଯୋଉଟା କି ଆପଣଙ୍କ ଇମ୍ୟୁନିଟି ବଢେଇବ, ନ୍ୟାଚୁରାଲ ଟ୍ରିଟମେଣ୍ଟ ଏଟା ଆପଣ କେମିତି ଟ୍ରାଡିସନାଲ ସିଷ୍ଟମରେ ଚାଲିଛି ଏଇଟା ଭଲ। ସାର୍, ସାର୍, ମୋର ଆଉ ଗୋଟେ କଥା ଥିଲା କହିବା ପାଇଁ ସାର୍। ହ୍ୟାଲୋ, ହ୍ୟାଲୋ। ଇଏ ମୋର ନାତୁଣୀର ଜନ୍ମ ହେଲା ପରେ ମୋ ମା କଣ କଲେ, ମୁଗ ଆଉ ହଳଦୀ, ବୁଝିଲେ ନା ସାର୍? ସାର୍, ହ୍ୟାଲୋ। ମୁଗ ହଳଦୀ କି ବାଟିକିରି ତାକୁ ଗୋଟେ ପତ୍ରରେ ପକେଇକି ପୋଡି ଦେବା ପରେ ତାକୁ ଝିଅ ନାତୁଣୀ ଦେହରେ ଲଗେଇବ। ଏମିତି 2 ମାସ ଲଗେଇଲା ପରେ ସେ ପୁରା ସାଇବାଣୀ ଭଳି ହେଇଯିବ ବୋଲି କହିଥିଲା ମୋ ମା। ଆଜ୍ଞା, ପ୍ରକୃତ କଲର ଚେଞ୍ଜ ହେଇଗଲା ଆଜ୍ଞା। ଆମେ ବିଭିନ୍ନ ପ୍ରକାର ଯୋଉ ଆମେ କିଣୁଛେ, ଏଡେ ସୁନ୍ଦର ଭାବରେ 2 ମାସ ଖଣ୍ଡ ଲଗେଇଛି, ସେ ହଳଦୀ ଆଉ ମୁଗର ଏତେ ଏଫେକ୍ଟ ହେଲା। ସେଟା ଲୋକ ବୁଝୁନାହାନ୍ତି। ବିଭିନ୍ନ ପ୍ରକାର କ୍ରିମ ଲଗଉଛନ୍ତି, ବିଭିନ୍ନ ପ୍ରକାର ଲଗଉଛନ୍ତି। ସେଟା ହବା କଥା ଦରକାର, ବୁଝିଲେ? ଆଉ ଲେମ୍ବୁଟା ମଧ୍ୟ ଆପଣ ଯୋଉ କହିଲେ ଲେମ୍ବୁ, ଲେମ୍ବୁଟା ଆପଣ ଯଦି ନାଳ ରକ୍ତ ଝାଡା ହଉଛି, କଣ୍ଟିନ୍ୟୁସ ରକ୍ତ ପଡୁଛି, ଲେମ୍ବୁଟାକୁ ଆପଣ ପୁରା ବାଟି ଦେବେ, ଚୋପାଟା, ଚୋପା ମଞ୍ଜି ସହ ଛେଚିକି ବାଟିକି ପିଇ ଦେବେ, ଲୁଣ ଟିକେ ପକେଇକିରି, ଦି ପାଣିରେ ଆପଣଙ୍କର ଚେକଅପ୍ ହେଇଯିବ। ହଁ ଆଜ୍ଞା, ମୁଁ ନିଜ ମୋର ନିଜ ଅନୁଭୂତି କଥା। ହେଲେ ଦେଖନ୍ତୁ, ମତେ ଏବେ 72 73 ବର୍ଷ ହେଲା, 72 ବର୍ଷ ହେଲା, କିନ୍ତୁ ମୋ ପୁଅ ଏମ୍ସ ଡକ୍ଟର ଥିଲେ ମଧ୍ୟ ମୁଁ ତାକୁ କିଛି କହୁନି। ମୁଁ ଏଇଗୁଡା ସବୁ ଦ୍ୱାରା ଭଲ ହଉଛି, ମୁଁ ନିଜେ ହଉଛି ଆଜ୍ଞା। କାହାକୁ ପଚାରିବା ଦରକାର ନାହିଁ। ମୁଁ ମୋ ସ୍ତ୍ରୀ ହେଲେ କହୁଛି, ଏଗୁଡା କର। କିନ୍ତୁ ଆର ଯେତେ ଯେହେତୁ ରିସର୍ଚ୍ଚ ହେଇପାରିଲାନି, ଯେହେତୁ ଅନେକ ଦିନ ଧରି ଆମକୁ ଅନେକ ବିଦେଶ ମାନେ ଶାସନ କଲେ, ଆମର ରିସର୍ଚ୍ଚ ଗତ ଦୁର୍ବଳତା ରହିଗଲା। ନହେଲେ ଆୟୁର୍ବେଦିକ ଯାହା ଅଛି ସାର୍, ଆଉ ପୃଥିବୀରେ କୋଉଠି ସେଟା ନାହିଁ, ବୁଝିଲେ? ବର୍ତ୍ତମାନ ଷ୍ଟିଲ୍ ବର୍ତ୍ତମାନ ରୁରାଲ ଏରିଆରେ ମଧ୍ୟ ଯୋଉ ଛୁଆଟେ ଜନ୍ମ ହେଲେ ମଧ୍ୟ ଦେଖିବେ, ଏଲୋପାଥି ଡିପେଣ୍ଡ ନ କରି ଜନ୍ମ ହେଲା ପରେ ସେ ହଳଦୀ ଗରମ କରି ହଁ ଆଜ୍ଞା, ଏବେ କନ୍ଧ ଲୋକ ଗୁଡା, କୋରାପୁଟର ଆଦିବାସୀ କନ୍ଧ ମାନେ ଆଜ୍ଞା, କଣ ନାହିଁ ତାଙ୍କ କୋଉ ଡାକ୍ତର ଯାଉଛନ୍ତି ନା କୋଉଠି। ଆମେ ଏଇ ଯୋଗୁ ଡେଭଲପ କରିବାକୁ ପଡିବ, ରିସର୍ଚ୍ଚ କରିବାକୁ ପଡିବ। ଆମ ରିସର୍ଚ୍ଚ ହେଲାନି, ଯୋଉଟା କି ଆମର ଦୁର୍ଭାଗ୍ୟ, ବୁଝିଲେ କି ନାଇଁ? ସାର୍, ଗୋଟେ ରିକ୍ୱେଷ୍ଟ ସାର୍, ଆପଣ ଗୋଟେ ସେସନ ଟା ନେଇଯାଆନ୍ତୁ। ସେସନ ଆପଣ ଗୋଟେ ସେସନ, କାରଣ ବହୁତ କିଛି ଜାଣିବାର ଅଛି ସାର୍ ଆପଣଠୁ। ଆପଣଠୁ ଶୁଣିବାର ବହୁତ ଇଚ୍ଛା ଅଛି। ଏମିତି କରିକି ମାନେ ଆମ ଭିତରେ ଜଣେ ଜଣେ ଆସନ୍ତୁ, ଆପଣଙ୍କ ଏକ୍ସପେରିଏନ୍ସ ଆପଣଙ୍କର। ନାଇଁ, ମୋର ଟିକେ ଅଛି ଆଜି ପର୍ଯ୍ୟନ୍ତ। ଆଜ୍ଞା ଆଜ୍ଞା। କଣ ଆଲବୁରା ଟା ଦେଖନ୍ତୁ, ଦାଣ୍ଡରେ ମୋର ଅଛି ଘିଅ କୁଆରୀ ବୋଲି, ଆଲୁଭେରା ବୋଲି ସେ ଇଂଲିଶ କଥା ମୁଁ ଜାଣିନଥିଲି। ବହୁତ ବଢିଆ, ବହୁତ। ମତେ ଜଣେ ବନ୍ଧୁ କହୁଥିଲେ, ଏ ଯୋଉ ଆମେ ଦାଢି ଖେରଉନି କି ସାର୍, କ୍ରିମ ଲଗେଇକିରି, ମ୍ୟାଡାମ, ହ୍ୟାଲୋ। ହଁ, ସେ କ୍ରିମ ଯୋଉ ଲଗଉଛେ, ସେ କହୁଥିଲେ ଯେ ଏ ଯୋଉ ଆପଣଙ୍କର ବହଳିଆ ଅଂଶ ଟା ବାହାର କରିକି ବର୍ତ୍ତମାନ ଚାହୁଁଛନ୍ତି ସେଟା ତାକୁ କ୍ରିମ କରିବା ପାଇଁ, ମାନେ ଯୋଉ ଦାଢି କରିବା ପାଇଁ ଯୋଉ କ୍ରିମ ଯୋଉ ଆମେ ଲଗଉଛେ, ସେଇଟା ବି ବହୁତ ଏଫେକ୍ଟିଭ, ବହୁତ ଭଲ। ସେଟା ଆମେ ରିସର୍ଚ୍ଚ କରିପାରୁନେ। ଜଣେ ବନ୍ଧୁ କହୁଥିଲେ ମତେ ଯେ ଏଇଟାରେ ବହୁତ ଭଲ ଇଏ ହେଇପାରିବ, କଣ କ୍ରିମ ହେଇପାରିବ। ତେଣୁ ବହୁତ କଥା ଅଛି ଆଜ୍ଞା ଆଜ୍ଞା। ଆପଣ ସାର୍ ଦାଢି କ୍ଷୀର ପାଇଁ ଟିକେ କ୍ଷୀର, ଟିକେ କଞ୍ଚା କ୍ଷୀର ଟିକେ ଲଗେଇ କ୍ଷୀର ହୁଅନ୍ତୁ, ବଢିଆ ହବ। ଖାଲି କଞ୍ଚା କ୍ଷୀର ତୁଳା ନେଇ ଭଲେଇ ଘଷି ତାପରେ କ୍ଷୀର ହୁଅନ୍ତୁ। ବହୁତ ଧନ୍ୟବାଦ, ବହୁତ ବଢିଆ କଥା, ବହୁତ ବଢିଆ କଥା କହିଲେ। କଞ୍ଚା କ୍ଷୀର ଟା ଘଷିକିରି ତାପରେ ଦାଢି କ୍ଷୀର ହବ। ଆଜ୍ଞା। ଆଉ ମୁଁ ଫିଟିକିରି ଲଗଉଛି ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଁ କେବେ ଆଫ୍ଟର ସେଭ୍ କେବେ ଲଗେଇନି। ଫିଟିକିରି ଲଗେଇଦେଲେ ଅତି ବଢିଆ ଲାଗୁଛି, ଦାଗ ଫାଗ କିଛି ରହୁନି, ଟିକେ ପୋଡୁଛି କିନ୍ତୁ ଭଲ ଲାଗୁଛି ଫିଟିକିରି ଟା। ତେଣୁ ବହୁତ କଥା ଆପଣଙ୍କର ବହୁତ ଉପାଦେୟ ଜିନିଷ କହିଲେ। ଏଗୁଡା ସବୁ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାକୁ ପଡିବ ସାର୍। ଥରେ ପାଖରେ, ଦିଥର ପାଖରେ ପହଞ୍ଚିଲେ ଲୋକ ବାଟକୁ ପଳେଇ ଆସିବେ। ଲୋକ ତ କଥା କହିଲେ ଧାଇଁ ପଳଉଛନ୍ତି ଏଲୋପାଥିକ ଇଏ କରିବା ପାଇଁ, ସେ କରିବା ପାଇଁ। ପଇସା ଅଛି ଲୋକଙ୍କ ପାଖରେ, ଲୋକ ଯାଉଛନ୍ତି କି ତାର କେତେ ସାଇଡ ଇଫେକ୍ଟ ଅଛି କି ଜାଣି ପଇସା, ଲୋକର ପେସେନ୍ସ ରହୁନି, ସାଙ୍ଗେ ସାଙ୍ଗେ ରୋଗ ଭଲ ହେଇଯାର ଅଛି। ଆଜ୍ଞା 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 ହଁ। ତା ପରେ ଆଉ ଗୋଟେ ରୋଗଟା ବାହାରି ପଡୁଛି। ସେ ବୁଝୁଛନ୍ତି କି ଆଉ ଗୋଟେ ରୋଗ ବାହାରିଲେ ତାକୁ ଆଉଥରେ ପେଚାପ କରୁଛନ୍ତି, ଆଉଥରେ ପେଚାପ ଏ କରି କରି ତାଙ୍କ ଦେହଟା ନଷ୍ଟ ହଉଛି। କମ ବୟସରେ ବାର୍ଦ୍ଧକ୍ୟ, ଆଖିରେ ପାୱାର ପଳଉଛି, ନଷ୍ଟ ହେଇଯାଉଛନ୍ତି। ସେଇଟା ଗୋଟେ ଭଲ ଜିନିଷ, ବହୁତ ଉପାଦେୟ ଜିନିଷ କହିଲେ। ବହୁତ ବହୁତ ଧନ୍ୟବାଦ ମୋ ମ୍ୟାଡାମ, ବହୁତ ଧନ୍ୟବାଦ। ଅନୁରୋଧ, ଆପଣ ଆର ସେସନରେ ମଧ୍ୟ 10-15 ମିନିଟ ଟିକେ ଟାଇମ ନିଅନ୍ତୁ, କାରଣ ମତେ ଲାଗୁଛି ଆପଣଠୁ ବି ବହୁତ କିଛି ଶିକ୍ଷା ହବା ନବାର ଅଛି। ଆପଣ ସେ ଯୋଉ ମୁଗ ଡାଲି ହଳଦୀ କହିଲେ, ମତେ ବହୁତ ବଢିଆ ଲାଗିଲା। କଞ୍ଚା, ଶୁଣନ୍ତୁ ଆଜ୍ଞା, କଞ୍ଚା ମୁଗ, ମୁଗକୁ ବତୁରେଇ ଦେବେ ରାତିରେ, ମୁଗ ହଳଦୀ ବତୁରେଇ ଦେବେ, ସକାଳୁ ଶିଳରେ ଭଲ ବାଟି ଦେବେ। ବାଟି ଦେଇକି ସେଟା କଣ କରିବେ, ପତ୍ରରେ ପତ୍ରରେ ଅଳ୍ପ ଟିକେ ତେଲ ଦେଇକି ତାକୁ ପୋଡିଦେବେ, ବୁଝିଲେ କି ନାଇଁ? ପୋଡିଦେଲା ପରେ ତାର ପାଣି ଅଂଶଟା ପଳେଇଲା। ଛୋଟ ପିଲା, ମାସକର ପିଲା କି 2 ମାସର ପିଲାକୁ ଯଦି ଆପଣ ଲଗେଇବେ, ଲଗେଇକିରି ଯଦି ଗୋଟେ ଅଧଘଣ୍ଟା ଛାଡିଲା ପରେ ତାକୁ ସଫା କରିଦେବେ ଆଜ୍ଞା, 2 ମାସରେ ସେ ସାଇବ। ମାନେ ଇଂଲଣ୍ଡର ଲୋକ କାମ ଦବନି। ସାର୍, ମୁଁ ରାହୁଲ କୁ କହୁଛି ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିକି, ରାହୁଲ ଗୋଟେ ଟପିକ ଟେ ସାର୍ଙ୍କଠୁ ବି ନେଇଯିବୁ, ତାହେଲେ ନେକ୍ସଟ ସେସନରେ ଆଉ ଟିକେ ମଜା ହବ। ସେଇଟା ସେଇଟା ଭଲ। ବୁଟା ଆଡୁ ନ ଆସିକିରି ବେଶୀ ବାହାରୁ ଆସିଲେ ବହୁତ କଥା ଫେଣ୍ଟା ଫେଣ୍ଟି ହେଇକିରି, ଫେଣ୍ଟା ଫେଣ୍ଟି ବହୁତ ଜିନିଷ ବାହାରିବ, ଯୋଉଟା କି ବହୁତ କଥା ବହୁତ ଲୋକ ଜାଣିଛନ୍ତି, କିନ୍ତୁ ସେଗୁଡା ଅଳସୁଆମିରେ ସେଟା କରୁନାହାନ୍ତି। ପଇସା ଅଛି ଲୋକ ଖାତିର ନାହିଁ, ଡାକ୍ତର ପାଖକୁ ପଳଉଛନ୍ତି। ଆପଣ ବିଶ୍ୱାସ କରିବେନି, ଗୋଟେ 1 ମିନିଟରେ କହୁଛି, ମତେ ବେଶୀ କୁଣ୍ଡିଆ ହେଇଗଲା। ଏମିତି କୁଣ୍ଡିଆ ହେଇଗଲା ଯେ ହାତ ପାପୁଲି ଫୁଟେଇକି ସବୁ ବାହାରିଲା କୁଣ୍ଡିଆ, ଏଡେ ମାନେ ପୂଜ ଗୁଡା ଭର୍ତ୍ତି ହେଇଗଲା। ଡିଆଁ ରୋଗଟା ମତେ ସ୍କୁଲରୁ ଡିଆଁ ହେଇକି ଆସିଲା, ଆମ ଘରେ ସମସ୍ତଙ୍କୁ ହେଇଗଲା। ଆମେ ସବୁ ବସିକି ମାନେ କରୁଛୁ। ଗୋଟେ କନ୍ଧର ଗୋଟେ କାଠ ବିକିବାକୁ ଆସିଥିଲା ଆମ ରାୟଗଡ଼ା କୋରାପୁଟ ସହରରେ, କୋରାପୁଟ ଜିଲ୍ଲାରେ। ସେ ଦେଖିଲା ମା କଣ ନା ଏମିତି ଏମିତି ହେଇଛି। ସେ କଣ କଲା ବୁଝିଲା ନା ମ୍ୟାଡାମ? ସେ କହିଲା ବାବୁ ମୁଁ ଔଷଧ ଆଣିଦେ। ବୋଇଲେ ଆଜ୍ଞା ଭୁଇନିମ, ଭୁଇନିମ ପତ୍ର ବୁଝିଲେ, ଗୋଟେ ଡାଳଟେ ଆଣିଲା, ବୋଇଲା ପାଣିରେ ସିଝେଇ ଦିଅ, ଛାଣିକି ପିଇ ଦିଅ, ଦେଖିବ ବାବୁ ସବୁ ପଳେଇବ ବାବୁ, କିଛି ଡର ନାହିଁ ବାବୁ ବୋଇଲା। ଆମ ମା ସେମିତି ମାଟି ହାଣ୍ଡିରେ ପକେଇକି ସିଝେଇକି ଆଜ୍ଞା ଏତେ ପିତା ଯେ ଆଜ୍ଞା ମୋ ଜୀବନରେ ଆଜ୍ଞା 2 ପାନ ଖାଇଛି, 72 ବର୍ଷ ହେଇଗଲା, ଗୋଟେ କୁଣ୍ଡିଆ ଆଉ ନାହିଁ ଆଜ୍ଞା, ବୁଝିଲା? ପେଟରୁ ପୁରା ମାରିଦବ। ଆମେ ସେଗୁଡା କରୁନେ, ରିସର୍ଚ୍ଚ କରୁନେ। ଆମ ମୋ ଭଉଣୀ ଗୁଡା ଆମେ ସବୁ ଯାକ ପିଇବାରେ ପିଲାବେଳେ ବାରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଆଜି ଆମେ କୌଣସି ପ୍ରକାର ମେଡିସିନ ମୁଁ ଖାଉନି, କୌଣସି ପ୍ରକାର ଏଲୋପାଥିକ ନାହିଁ। ସେଗୁଡା ଆମେ କରିବାକୁ ବିଶ୍ୱାସ କରିବାକୁ ପଡିବ, ଲୋକଙ୍କର ବିଶ୍ୱାସ ନାହିଁ। ହଁ କଣ ହେଇଯାଉଛି ବିଶ୍ୱାସ। ସେଇଥିପାଇଁ ଆମେ କହୁଛୁ ଯେ ଆମେ ତ ମ୍ୟାଡାମ କୁ ଅନୁରୋଧ କରିଥିଲୁ, ସିଏ ବି ଅନୁରୋଧ ରଖିକି 2ଟା ସେସନ ନେଲେ, ମଧ୍ୟ ଆହୁରି ନେବେ। ଏମିତି ଏମିତି ହଉ ହଉ ତାପରେ 2 ଜଣ ଆସିବେ, 3 ଜଣ ଆସିବେ, ଏମିତି କରି କରି ସମସ୍ତେ ମିଶିକି କଲେ ବହୁତ ବଢିଆ ଆସିବ। ଏଇଟା ଆମ ଭିତରେ ହଁ ଗୋଟେ ସେୟାରିଂ ହେଲେ କିଏ କଣ ଜାଣିଛନ୍ତି। ଆମର ବହୁତ କଥା ଆପଣ ଜାଣିନାହାନ୍ତି। ମୋ ମା ଅଶିକ୍ଷିତ, କିଛି ପାଠ ପଢିନି, କିନ୍ତୁ ମୋ ଆଈଙ୍କଠୁ ସେ ଏତେ ଶିଖିଥିଲା, ତାଙ୍କଠୁ ମୋ ମାଠୁ ଶିଖିଛି ନା ମୁଁ ଆଜ୍ଞା। ଅଳା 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 ଅଳାକୁ କୁଟିକି ଶୁଖେଇ ଦେବେ, ଅଳାକୁ ବାଟିକି ମୁଣ୍ଡରେ ଲଗେଇବେ ବୋଲେ 90 ବର୍ଷ ପର୍ଯ୍ୟନ୍ତ ବାଳ ବାଳ ଇଏ ହବନି ଆଜ୍ଞା, କଣ କି ଆପଣଙ୍କର ପାଚିବନି ଆଜ୍ଞା। ଆମେ କରୁଛେ କି? କିଏ କରୁନେ? ଅଳାଟା ଏତେ ପାୱାରଫୁଲ, ମୁଣ୍ଡରେ ଲଗେଇବ। ମୋ ମା ଅଳା ସବୁବେଳେ ଲଗେଇବ, ହଳଦୀ ଲଗେଇବ, ସେଗୁଡା ସୁନ୍ଦର ସୁନ୍ଦର ଚେହେରା, କେବେ ସାବୁନ ଲଗାନ୍ତିନି। କଦଳୀ ପତ୍ରକୁ ଆମେ ଆଜି ପର୍ଯ୍ୟନ୍ତ ଲୁଣ ଗୁଡ ମହୁ ମିଶେଇକି ଦେଲେ ବଢିଆ, ଆମେ ଜାଣିନଥିଲେ କଦଳୀ ପତ୍ର ଫିଙ୍ଗି ଦଉଛୁ ଆମେ। କଣ ମେରିଟ ଆମେ ଜାଣିଲେ ତ ମ୍ୟାଡାମ ଫାର୍ଷ୍ଟ ଟାଇମ କହିଲେ, କୋଉ ବହିରେ ମଧ୍ୟ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ କଦଳୀ ପତ୍ରକୁ ଇଏ କରିବାର। ସାର୍ ଏଇଟା ଆମର ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି ସେଇଟା ବି ଟିକେ ଆକ୍ଟିଭ କଲେ ହବ। ଆମେ ସମସ୍ତେ ଅଛୁ ସେଠି, ଖାଲି ଲିଙ୍କ ଗୁଡା ଆସୁଛି, ଟିକେ ଆମେ କଥାବାର୍ତ୍ତା ହେଲେ ବି ଭଲ ହବ। ସେଥିରେ ଆମେ ଗୋଟେ ଦିଟା ଭିଡିଓ ଯଦି ଦବୁ ସେଥିରେ ଆମେ ବି ସେଇଠୁ ଶିଖି ପାରିବୁ। ଆମେ ଚେଷ୍ଟା କରିବୁ। ଆଜ୍ଞା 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 ହଉ ଆଜ୍ଞା ସାର୍, ହଉ ଆଜ୍ଞା, ସାର୍। ନମସ୍କାର। ନମସ୍କାର, ନମସ୍କାର, ନମସ୍କାର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଏନ୍ ହଁ ଆଜ୍ଞା, କରିବା ବହୁତ ପାଇଁ ଏ ସେସନ ରେ। ବହୁତ ଭଲ ନେକ୍ସଟ ଲାଗିଲା। ସେସନ ଟା ବି ସବୁ ସଣ୍ଡେ ହବ ସେମ ଟାଇମିଂ ରେ। ହଁ, ଆମେ କରିବା ଲିଙ୍କ ସାର୍, ଟା ଏଇଭଳିଆ କରିବା। ସେୟାର କରିଦଉଥିବୁ। ହଁ ହଁ ଆଉ ହଁ ଯାହାକୁ ବି ବଢିଆ କିଛି ହେଇଛି। ବି କହିବାର ଅଛି, ଆମକୁ ଯୋଗାଯୋଗ କରନ୍ତୁ। ହଉ, ଆପଣ ବହୁତ ବହୁତ ଧନ୍ୟବାଦ। କରିବା ସାର୍, କରିବା ସାର୍, କରିବା।